नमस्कार दर्शक बंधु, प्रति सप्ताह रे मु आपणंक सामना रे आमे उत्तरदायी कार्यक्रम रे उपस्थित होउछि। मोर उपस्थिति आपणंक सामना रे प्रतीकात्मक, कारण अर्गस एक गणमाध्यम संस्था भावरे दिनरे 24 घंटा काम करुछि, वर्षरे 365 दिन काम करुछि। प्रति मुहूर्तरे खबर को आपण मानक पाखरे परिवेषण करिबा आमर प्राथमिक दायित्व। खबर रो विश्लेषण करिबा, खबर रो एपाख सेपाख विषय को देखिबा, एथिरे जो माने प्रभावित तांकु टिके अधिक समय दे देखैबा, विश्लेषक मानकर मत को नबा, पक्ष विपक्ष को सामना सामनी करिबा, आउ ता माध्यम रे जोटा सत्य समाज आगरे प्रतिष्ठित हो, ये हेला गणमाध्यमर दायित्व। से श्रृंखलारे अर्गस गोटिए छोटिया प्रयास, आउ ये प्रयास सत्यर संधान रे, आउ ये सत्यर संधान सबुबेले लोकंक साथीरे, ये आमर आपण मानंकु प्रतिश्रुति। आमे आम प्रतिश्रुति को केते आमर स्क्रीन रे प्रतिफलित करि पारिचु, गोटिए सप्ताहर हिसाब दबा पाई मु आपण मानक सामना रे ठिया होउछि। गोटिए सप्ताह रे जहा जहा करिचु तार लेखा जोखा आपण मानक सामना रे उपस्थापित करिबा सह आपणंकर मत मंतव्य को सुनिबा पाई मु एठी प्रति सप्ताह रे ठिया होउछि। दर्शक बंधु, आपण माने आम फोरम रे आसिक एही उत्तरदायी कार्यक्रम रे फोन रे हो बा वीडियो माध्यम रे हो आसिक अनेक समय रे आमर जो आभिमुख्य रहिछि, जो सांबादिकता को आमे गुरुत्वर सहित करिचु, ताको आपण अनेक समय रे प्रशंसा करिचंती, धन्यवाद देइचंती। अनेक समय रे किछि दर्शक आम सहित जोड़ी होइचंती, आमको परामर्श देइचंती, किछि व्यक्ति आम सहित सेमानंकर दुख व्यक्त करिचंती। एही किछि मासर मोर ए जर्नी रे आम फोरम रे आसिकि आमको समालोचना करिबा कोठी मो नजर को एबे सुधा आसिनी, मु शुणिनी। दर्शक बंधु, मु खाली प्रशंसा शुणिबा को नाही, गणतंत्र रे एकमत दुई मत रहिबो, किए कहा आभिमुख्य को समर्थन करिवो, किए कहा आभिमुख्य को विरोध करिवो। आमे बहुत समय रे लोकंक मत आधार रे आमर जो गणमाध्यमर कार्यक्रम रहिछि आमे कहाकु प्रशंसा समर्थन करुचु, आवश्यक पड़िले आमर शब्द को बहुत कठोर करुचु। आम शब्द हुए तो किछि लोकंक पसंद न होइ भी पारे, गणतंत्र रे एभलिया बाद विवाद रो प्रक्रिया रे आमे आमर भूमिका रे स्पष्ट। प्रशंसा निंदा आम पई विषय नहे। दर्शक बंधु, मु गत सप्ताह रो हिसाब देला बेले खबरटा कौन सेथि पई टिके मो मनरे चिंता आ द्वंद्व तयारी होउछि। अर्गस ठीक करिछि बोली तो मोर दृढ़ विश्वास अछि, किंतु मु आपणक सांगरे सेई कथा को बांटिबा पई चाहूछि, मोर अनुभव को कहिबा पई चाहूछि। दर्शक बंधु, गत सप्ताह रे गोटिए खबर को आमे गुरुत्वर सहित चलेलु, जे गुरुत्वर सहित खबर हैला कंटाबांजीर, ये बलांगीर जिल्लार कंटाबांजीर जणे दिव्यांग झियो, तांकर ना होउछि रूपाल कौर। तांकर दुकान घर नेकि हाई कोर्ट रे से स्टे ऑर्डर आनिचंती, किंतु तांकर दुकान को जिल्लार प्रशासन रो दायित्व संपन्न अधिकारी माने ठिया हेकि बुलडोजर लगेकि ताकु भांगिले। दर्शक बंधु, आपणंकर त मत दबार पूरा अधिकार अछि, आमे भाबिलु सेक्रेटेरिएट भितरु विधानसभा भितरु बा
ଓଡ଼ିଶାରେ ଦୁଇଟି ନିର୍ବାଚନର ଘନଘଟା ଭିତରୁ ଖବର ଆମେ ଏକ ନମ୍ବର କରିବୁ ନା ବଲାଙ୍ଗୀର କଣ୍ଟାବାଞ୍ଜିର ଇଏ ଯେଉଁ ଦିବ୍ୟାଙ୍ଗ ଝିଅ ଯାହାଙ୍କର ନାଁ ରୂପାଲ କୌର ତାଙ୍କୁ ଆମେ ଏକ ନମ୍ବର ଖବର କରିବୁ। ଦର୍ଶକ ବନ୍ଧୁ, ମୁଁ ବ୍ୟକ୍ତିଗତ ଭାବରେ ସାମ୍ବାଦିକତା ତ ପଢ଼ିଛି, ମୁଁ ରାଜନୀତି ବିଜ୍ଞାନର ଛାତ୍ର ରହିଛି, ମୁଁ ଓଡ଼ିଶାର ଇତିହାସକୁ ଓଡ଼ିଶାର ମହାପୁରୁଷମାନଙ୍କୁ ଦେଶର ଚିନ୍ତାନାୟକମାନଙ୍କୁ ଗଭୀରତାର ସହିତ ପଢ଼ିଛି, ମୁଁ ଗାନ୍ଧୀଙ୍କୁ ପଢ଼ିଛି, ମୁଁ ଗୋପବନ୍ଧୁଙ୍କୁ ପଢ଼ିଛି, ମୁଁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଭଳି ମହାନ ଚିନ୍ତାନାୟକମାନଙ୍କୁ ପଢ଼ିଛି। ସେ ଗାନ୍ଧୀ ହୁଅନ୍ତୁ, ସେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ହୁଅନ୍ତୁ, ସିଏ ଗୋଟିଏ କଥା କହିଥିଲେ, ସରକାରଙ୍କର ଯୋଜନା ସଫଳ ବୋଲି କେତେବେଳେ ଜାଣିବ? ସରକାରଙ୍କର ଯୋଜନା ସଫଳ ଏତିକି ବେଳେ ଜାଣିବ ଯେତେବେଳେ ସେ ଯୋଜନାର ଲାଭ ବିକାଶ ଧାଡ଼ିର ଶେଷ ପାହାଚରେ ଲୋକ ପାଖରେ ପହଞ୍ଚୁଛି ନା ନାହିଁ। ମୁଁ ଆଜି ତର୍ଜମା କରିବା ପାଇଁ ଏଇଠି ଠିଆ ହୋଇନାହିଁ। ଭାରତର ପ୍ରଧାନମନ୍ତ୍ରୀଙ୍କର, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର, କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କର କେଉଁ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚୁଛି ବା ଲୋକମାନଙ୍କ ପାଖରେ ପହଞ୍ଚୁନାହିଁ? ଗାନ୍ଧୀ ଗୋଟିଏ କଥା କହିଥିଲେ, ଦୀନଦୟାଲ ଯେଉଁ କଥା କହିଥିଲେ, ବିକାଶର ଶେଷ ଧାଡ଼ିର ଲୋକ କିଏ? ବିକାଶର ଶେଷ ଧାଡ଼ିର ଲୋକ ହେଉଛି ଇଏ ଯିଏ ମହିଳା, ବିଧବା, ଭୂମିହୀନ। ମୁଁ ତ ଆଲୋଚନା କରିବା, ଗୋଟେ ଫୋନ୍ ଆସିଛି ଦର୍ଶକ ବନ୍ଧୁଙ୍କର ନେଇଯିବା, ପୁଣି ଆମେ ମୁଁ ଆଲୋଚନାକୁ ଫେରିବି ଆପଣଙ୍କ ସହିତ। ଯେଉଁ ଗତ ସପ୍ତାହର ଯେଉଁ ବେଦନା ଅଛି, ଗଣମାଧ୍ୟମର ଖବର କ'ଣ ହେବା ଦରକାର ଆଲୋଚନା କରିବା। ପ୍ରଶାନ୍ତ ବାବୁ ଢେଙ୍କାନାଳରୁ ଅଛନ୍ତି। ପ୍ରଶାନ୍ତ ବାବୁ କୁହନ୍ତୁ। ନମସ୍କାର। ନମସ୍କାର। ହଁ ସାର୍, ଆକ୍ଚୁଆଲି ପ୍ରଶାନ୍ତ କୁମାର ସାହୁ କହୁଥିଲି, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାର ବ୍ଲକ ପଙ୍ଗାତିରା ଗାଁରୁ। ଆଜ୍ଞା ଆଜ୍ଞା ସାର୍, ସମସ୍ୟାଟି ହେଲା କି ପଙ୍ଗାତିରା ଗାଁର ନଳିନୀ ସାହୁ, ଲେଟ୍ ଡଟର ଅଫ୍ ବଟକୃଷ୍ଣ ସାହୁ, ସିଏ ଜଣେ ଅସହାୟ ମହିଳା, ତାଙ୍କ ବୟସ ପାଖାପାଖି 45 ବର୍ଷ ହେଇଗଲାଣି, ଅବିବାହିତ ସେ ଅଛନ୍ତି। ତ ତାଙ୍କୁ ଯୋଉ ଆମର ସାମାଜିକ ସୁରକ୍ଷା ଦୃଷ୍ଟିରୁ ତାଙ୍କର ଅନ୍ତୋଦୟ ଅନ୍ନ ଯୋଜନା ପାଇଁ ଆମେ ବହୁତ ବାର ଆପ୍ଲିକେସନ କରିଥିଲୁ ବ୍ଲକ ପ୍ରଶାସନକୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସୁଫଳ ମିଳିପାରୁନାହିଁ। ଆମେ ଶୁଣିବାକୁ ପାଇଲୁ କି ବ୍ଲକ ବର୍ତ୍ତମାନ ଡେଥ ଭେକାନ୍ସିରେ ବ୍ଲକରେ, କଙ୍କଡ଼ାହାଡ଼ ବ୍ଲକରେ 3 ଜଣ ପଙ୍ଗାତିରା ଗାଁର, ପଙ୍ଗାତିରା ପଞ୍ଚାୟତର 3 ଜଣ ହିତାଧିକାରୀ ଯୋଉମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ଜାଗାରେ ପୁଣି ରିପ୍ଲେସମେଣ୍ଟ ହେବେ, କିନ୍ତୁ ସେଇ ଜିନିଷଟା ହେଇପାରୁନି। ସେଇ ସମସ୍ୟା ଆପଣଙ୍କୁ ଜଣାଇବା ପାଇଁ ଫୋନ କରିଥିଲି। ନିଶ୍ଚିତ ଭାବରେ ଧନ୍ୟବାଦ, ଆପଣ ଆମ ଉପରେ ଭରସା କରୁଛନ୍ତି। ଆପଣ ଆମର ଏ କାର୍ଯ୍ୟକ୍ରମରେ ଆପଣଙ୍କର ପ୍ରସଙ୍ଗ ଉଠେଇଲେ ପ୍ରଶାସନ ପାଖରେ ବିଷୟ ପହଞ୍ଚିବ ବୋଲି ଆପଣ ଆଶା ରଖିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଆଉ ଏ ଦାୟିତ୍ୱ ନେଉଛି। ଯେଉଁ ଭରସା ଆପଣ ରଖିଛନ୍ତି, ଯେଉଁ ଯୋଜନା ମୁଁ ପୂର୍ବରୁ କହୁଥିଲି, ଆପଣ ଯେଉଁ ମହିଳାଙ୍କ କଥା କହୁଛନ୍ତି ସିଏ ହେଉଛନ୍ତି ବିକାଶ ଧାଡ଼ିର ଶେଷ ପାହାଚର ଲୋକ, ଯାହାଙ୍କ ପାଇଁ କେହି ନାହିଁ। ଯଦି ଗଣମାଧ୍ୟମ ଭାବେ ସେକ୍ରେଟେରିଏଟ୍ ଭିତରୁ, ଆସେମ୍ବଲି ଭିତରୁ ହିଁ ଖବର ଅଛି, ଆମେ ଅର୍ଗସରେ କାମ କରୁଥିବା ଲୋକମାନଙ୍କର ପ୍ରତିବଦ୍ଧତା, ଆପଣ ଯେଉଁ ଭଳିଆ ମହିଳାର କଥା କହିଲେ, ଅନ୍ତଦ୍ୱୟ ଇଏ ଶବ୍ଦ ଆସିଛି ପଣ୍ଡିତ ଦୀନଦୟାଲଙ୍କ ବିଚାରରୁ। ଏଇ ଯେଉଁ ସମାଜର ଅନ୍ତରେ ଥିବା, ବିକାଶ ଶିଡ଼ିର ଶେଷ ପାହାଚରେ ଥିବା ମହିଳାଙ୍କ କଥା ଉଠେଇଲେ, ନିଶ୍ଚିତ ଭାବରେ ମୁଁ ପ୍ରତିଶ୍ରୁତି ଦେଉଛି ଆମ ପ୍ରତିନିଧି ଆପଣଙ୍କ ସହିତ ଯୋଗାଯୋଗ କରିବେ। ଯଦି ସିଏ ଯୋଗ୍ୟ, ତାଙ୍କ ଭଳିଆ ଆଉ କିଏ ଯୋଗ୍ୟ ଅଛନ୍ତି, କେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଲିକାରୁ ବାହାରିବେ, ରିପ୍ଲେସମେଣ୍ଟରେ ଆଉ କିଏ କିଏ ଆସିପାରିବେ, ଇଏ ପ୍ରକ୍ରିୟା ଆଇନଗତ ଭାବରେ ସିଦ୍ଧ ହେବା ଉଚିତ। ନିଶ୍ଚିତ ଭାବରେ ଆପଣଙ୍କ କଥାକୁ ଆମ ସ୍କ୍ରିନ୍କୁ ଖାଲି ନେବୁ ନାହିଁ। ଯିଏ ଆପଣଙ୍କ ଅଞ୍ଚଳର ପଞ୍ଚାୟତର ହୁଅନ୍ତୁ, ବ୍ଲକର ହୁଅନ୍ତୁ, ଯେଉଁ ଅଧିକାରୀମାନେ ଅଛନ୍ତି, ଏ ପ୍ରସଙ୍ଗ
ତାଙ୍କ ପାଖରେ କହିକି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବୁ। ଆସନ୍ତା ସପ୍ତାହରେ ଏ ପ୍ରସଙ୍ଗକୁ ଆମେ ଦେଖାଇବୁ। ଆପଣ ଆମ ଫୋରମକୁ ଆସିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ସ୍ୱାତି ହୋତା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଛନ୍ତି। ଆଜ୍ଞା କୁହନ୍ତୁ ମ୍ୟାଡ଼ାମ। ଆଜ୍ଞା କୁହନ୍ତୁ ମ୍ୟାଡ଼ାମ। ଏଇଟା ଜୟପୁରରୁ କହୁଛି। ଆଜ୍ଞା ହଁ ଜୟପୁର କହୁଛି ପାରାବେଡ଼ାରୁ। ଆଜ୍ଞା ଆଜ୍ଞା ଆଉ କଣଟା ସେ ସ୍କୁଲ ଫରେଷ୍ଟ କଲୋନୀ। ଆଜ୍ଞା ଆଜ୍ଞା ସେ ଫରେଷ୍ଟ କଲୋନୀ 20 ବର୍ଷ ହେଲାନି ବ୍ଲକ ଅଫିସ ଅଛି ଆଉ ମଡର୍ନ ସ୍କୁଲ ଅଛି ଆଉ ପିଲାମାନଙ୍କର ଆଶ୍ରମ ଅଛି ସବୁ ଅଛି ସେଠି। ସରକାରଙ୍କର ରୋଡ୍ ରାସ୍ତା କିଛି ଏବେ ପର୍ଯ୍ୟନ୍ତ କୌଣସି ସରକାରଙ୍କର ଯୋଜନା ନାହିଁ। ଇଏ କୋଉ କୋଉ ଅଞ୍ଚଳ? ଏଇଟା ପଞ୍ଚାୟତର ଜାଗା ବ୍ଲକ ହେଡକ୍ୱାର୍ଟର ଇଏ କୋଉ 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 ଜାଗା କଥା କହୁଛନ୍ତି? ମ୍ୟୁନିସିପାଲିଟି ମ୍ୟୁନିସିପାଲିଟି ଅଞ୍ଚଳ ମ୍ୟୁନିସିପାଲିଟି ଅଞ୍ଚଳ ଅଞ୍ଚଳରେ ଜୟପୁର ମ୍ୟୁନିସିପାଲିଟି ଅଞ୍ଚଳ ଜୟପୁର ମ୍ୟୁନିସିପାଲିଟି ଅଞ୍ଚଳ ଏବେ ଆଜ୍ଞା ହଁ ଏବେ ବର୍ଷା ହେଇଥିଲା ସେଇଟା ବି ଭିଡ଼ିଓ କାଢ଼ିକି ମୁଁ ସରକାରଙ୍କର ଜଣେଇଥିଲି ମିଡ଼ିଆ ମାନଙ୍କୁ ଡାକିକି ମୁଁ ଭିଡ଼ିଓ ବି କରିଥିଲି। ଆଜ୍ଞା ଆଜ୍ଞା ସେଟା ମୋର ପିଲାମାନେ ମଡର୍ନ ସ୍କୁଲରେ 20 ବର୍ଷ ହେଲାନି ତଳେ ପାଠ ପଢ଼ିଥିଲେ ଏବେ ବ୍ୟାକ୍ ହେଲେ ସେ ପିଲାମାନେ ଦେଖିଲେ ରାସ୍ତା ଏବେ ପର୍ଯ୍ୟନ୍ତ କିଛି କିଛି ହେଇନାହିଁ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ପରାମର୍ଶ ଦଉଛି ମ୍ୟାଡ଼ାମ। ଆପଣ ଯେଉଁ ଭିଡ଼ିଓ କରିଛନ୍ତି ଆପଣ ଆମର ଆପ୍କୁ ଯାଆନ୍ତୁ ଅର୍ଗସ୍ ନ୍ୟୁଜ୍କୁ। ଅର୍ଗସ୍ ନ୍ୟୁଜ୍ରେ ସିଟିଜେନ୍ ଜର୍ନାଲିଜିମ୍ ଗୋଟିଏ ଟ୍ୟାବ୍ ପାଇବେ, ସେଇଠି ଆପଣଙ୍କର ନାଁ ଫୋନ୍ ନମ୍ବର ଦେଇକି ସେ ଭିଡ଼ିଓଟିକୁ ଅପଲୋଡ଼ କରିଦିଅନ୍ତୁ। ମ୍ୟାଡ଼ାମ ଆପଣଙ୍କ ମାଧ୍ୟମରେ ଅର୍ଗସ୍ର ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି। ଅର୍ଗସ୍ ବରାଦୀ ଗଣମାଧ୍ୟମ ନୁହେଁ, କ'ଣ ଖବର ଚାଲିବ ଇଏ ଲୋକମାନଙ୍କର କହିବାର ପୁରା ଅଧିକାର ଅଛି। ଯେଉଁ ଯୁଗ ଏବେ ଚାଲିଛି, ଆପଣଙ୍କ ମୋବାଇଲ ଫୋନ୍ ଏବେ ଆପଣଙ୍କର ଅସ୍ତ୍ର ସାଜିଛି। ଅର୍ଗସ୍ ନ୍ୟୁଜ୍ ଇଏ ଆପ୍କୁ ଯାଆନ୍ତୁ, ସେଠି ତ ଆମର ଖବର ପଢ଼ନ୍ତୁ। ସିଟିଜେନ୍ ଜର୍ନାଲିଜିମ୍କୁ ଯାଆନ୍ତୁ, ଆପଣଙ୍କର ଭିଡ଼ିଓଟି ଯାହା ନିୟମ କାନୁନ ଅଛି ଆପଣ ନାଁକୁ ଡିସ୍କ୍ଲୋଜ୍ କରିକି ବା ନାଁକୁ ଲେଖିକି ଆପଣ ନାଁ ଡିସ୍କ୍ଲୋଜ୍ କରିବା ପାଇଁ ଚାହୁଁନାହାନ୍ତି ତାକୁ ଲେଖିକି ଆମ ପାଖକୁ ଆମ ଆପ୍ରେ ଅପଲୋଡ଼ କରନ୍ତୁ। ଆମ ଆପ୍ ହେଲା ଅର୍ଗସ୍ ନ୍ୟୁଜ୍। ଆପଣ ଆପ୍ ଷ୍ଟୋର୍ରେ ବା ପ୍ଲେ ଷ୍ଟୋର୍ରେ ଆମର ଆପ୍ ଅର୍ଗସ୍ ନ୍ୟୁଜ୍କୁ ଡାଉନଲୋଡ଼ କରନ୍ତୁ। ଆପଣ ଆପଣଙ୍କ ଅଞ୍ଚଳର ଯେଉଁ ଖବର ଚାହୁଁଛନ୍ତି ଇଏ ଡିବେଟ୍ର ସେଣ୍ଟର ଷ୍ଟେଜ୍କୁ ଯାଉ, ଆପଣ ଆମ ପାଖକୁ ପଠାନ୍ତୁ। ଆମେ ପ୍ରତିଶ୍ରୁତି ଦେଉଛୁ ଆପଣଙ୍କ ପ୍ରତ୍ୟେକଟି ଭିଡ଼ିଓ ଉପରେ ଆମେ କାମ କରିବୁ। ଯଦି ଇଏ ଲୋକଙ୍କ ସମସ୍ୟା ସମ୍ବଳିତ ନିଶ୍ଚିତ ଭାବରେ ଦେଖେଇବୁ। ଦର୍ଶକ ବନ୍ଧୁ, ଗୋଟିଏ କଥା ମୁଁ ସ୍ପଷ୍ଟ କରିବା ପାଇଁ ଚାହୁଁଛି, ଗଣମାଧ୍ୟମ ସଂସ୍ଥା ଯେତେ ବଡ଼ ହେଉ ଲୋକଙ୍କର ରିଚ୍ଠୁ କେଉଁ ଗଣମାଧ୍ୟମର ରିଚ୍ ଅଧିକା ହୋଇପାରିବ ନାହିଁ। ଆଜି ଟେକ୍ନୋଲୋଜି ଗଣମାଧ୍ୟମକୁ ଲୋକଙ୍କ ସହିତ ଯୋଡ଼ିବା ପାଇଁ ଏକ ସୁଯୋଗ ସୃଷ୍ଟି କରିଛି। ଇଏ ଭିନ୍ନ କଥା, ଗଣମାଧ୍ୟମ ଯେଉଁମାନେ ଚଲାଉଛନ୍ତି ସେମାନେ ବରାଦୀ ହୋଇକି ରହିଛନ୍ତି, ଲୋକଙ୍କ କଥା ଶୁଣିବା ପାଇଁ ତାଙ୍କ ପାଖରେ ଆଗ୍ରହ ନାହିଁ ବା ଇଚ୍ଛା ନାହିଁ। ଆମେ ମୁଁ ପ୍ରତିଶ୍ରୁତି ଦେଉଛି ଅର୍ଗସ୍ର ସମ୍ପାଦକ ଭାବରେ, ଆମେ ଲୋକଙ୍କ ସମସ୍ୟା ଉଠାଇବା ପାଇଁ ହିଁ ତିଆରି ହୋଇଛୁ। ଲୋକଙ୍କ ସମସ୍ୟା ଉଠାଇବାରୁ ଆମକୁ କିଏ ବନ୍ଦ କରିବା ପାରିବ ନାହିଁ। ମୋର ଅନୁରୋଧ, ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ଥିଲା, ଆମର ଇମେଲ୍ ଥିଲା, ଆମର ମେସେଞ୍ଜର ଅଛି, ଏଥିରେ ଆସିପାରିବ। କିନ୍ତୁ ଆମେ ଯେଉଁ ଏବେ ନୂଆ ଆପ୍ ତିଆରି କରିଛୁ ଅର୍ଗସ୍ ନ୍ୟୁଜ୍, ଆକୁ ଯାଆନ୍ତୁ, ଡାଉନଲୋଡ଼ କରନ୍ତୁ ଏବଂ ଏଇ ଆପ୍ ମାଧ୍ୟମରେ ଆମ ସହିତ ଯୋଡ଼ି ହୁଅନ୍ତୁ। ଆପଣ ଦେଖିବେ ଯେତେବେଳେ ଜନତାର ଶକ୍ତି ଯୋଡ଼ି ହେବ ଗଣମାଧ୍ୟମ ସାଙ୍ଗରେ, ଗଣମାଧ୍ୟମ ସାଙ୍ଗରେ ଆମେ ତ ଏକା ଗଣମାଧ୍ୟମ ନାହୁଁ, ଅନେକ ଗଣମାଧ୍ୟମ ଅଛନ୍ତି, କିନ୍ତୁ ଆମର ଭିନ୍ନତା ହେଲା ଆମେ ହେଲୁ ଲୋକଙ୍କର ମିଡ଼ିୟମ। ଲୋକଙ୍କର ସମସ୍ୟା କିଏ ଭାବୁଥାଇପାରେ
सेक्रेटेरिएट आसेम्बली भितर खबर थाए आम पाई ओडिशार गाँ गंडारे विकासर शेष धाड़ी थिबा लोक हैला आम पाई बड़ खबर आपण आमर आप्र व्यवहार करंतु आम आप्रे आपणक अंचलर वीडियो दियंतु जो वीडियो कहा पाखरे नाही दर्शक बंधु ताहा आपणक पाखरे अछि से वीडियो को आमको दियंतु आमे ओडिशार लोकंक पाखरे ताकु गोटे बड़ प्लाटफर्म देखेबू जेतेबेले लक्ष लक्ष लोक दस लक्ष लोक कोड़े लक्ष लोक चालीस लक्ष लोक पर्यंत आमर गोटे पोस्ट को देखी जदि से भाया रिच तैयारी हम आपण आपण जो प्रश्न उठाऊ गणतंत्र रे सबुठ बड़ शक्ति है जनतार चापर आनतार चापर प्रतिनिधि गणमाध्यम को हवापाई पड़ो दुखर कथा आपणक प्रतिनिधि हवा को अन्य किए चाहूची न चाहूची तार बाद विवाद मु करिबा पई घंटाटे एठी आसुना किंतु मु पॉजिटिवली सकारात्मक भाव रे ए प्रतिश्रुति देवा पई चाहूची जेमिति टिटलागढ़ रो सेई दिव्यांग भौणी रो प्रसंग को आमे डिबेट रो सेंटर स्टेज को नेइचु सेमिति आपणक प्रसंग को मध्य आमे आगो को नबो आपण आम सहित जोड़ी हवा पई मु आपणक अनुरोध करूची लक्ष्मीपुर सुधाकर बाबू अच्छा सुधाकर बाबू कौन सर नमस्कार सर नमस्कार सुधाकर बाबू सर नमस्कार आपण सप्ताह उत्तरोदय कार्यक्रम दुईथर भाग नहीं आपण न्यूज गोटे अंचल प्रतिनिधि ब्लॉक प्रतिनिधि जिला करेस्पंडिंग ब्यूरो श्री गोपाल पाड़ी सर द्वारा गोटे वीडियो होता सर तर धीरे धीरे प्रभाव पड़ी गत 14 तारीख रे पुनर्वार आम कलेक्टर ऑफिस रे आसिक गोटे मेमोरेंडम देखल श्री गोपाल सर आम कवरेज नहीं लाइव टेलीकास्ट मध्यम देखते ताकि बहुत प्रभाव पड़ा सर आउ सर मु चाहूची देखु दीर्घ दु वर्ष है कड़िंगमाली खणि खनन होगा लोकंक पाखे पहुंची नगरी बिना पुलिस सेवा ग्राम सेवे राज्य सरकार दलील चांचकता भाव दलील प्रस्तुत कर खणि खनन चलते या लोक गल विभिन्न राजनीतिक दल मान पाखे समस्या जनईलु अंचल राजनेता कौन सी आखिदृशिया कार्यक्रम आखिदृशिया पदक्षेप नौना कि जिला प्रशासन हो कि पुलिस प्रशासन कौन सी पदक्षेप नौती आम जो बेनियम कार्य को जिते सर उठा चाहू पुलिस प्रशासन मध्यम आमको देवा चेष्टा कर आउ या भितरे आमर अनेक लोक को जेल मध्ये नहीं पठे थे गत मार्च मास रे 42 लोक नहीं तार 2018 रे मु मध्ये जेल जाइली आमर कड़िंगमाली सुरक्षा मंच सभापति प्रदीप भाई मु मध्ये जेल जाइली टुकना विषय एमती आम जाइलु सर आउ या उपरे आमको सब बेले आमको एक्सपेल करी आम सर को दबाव चेष्टा कर वर्तमान गत गत 14 तारीख रे जो आपणकर अर्गस माध्यम रे गोपाल सर आमर कवरेज करथिले जिला रे जो लाइव वीडियो करथिले 7 मिनिट रो बहुत प्रभाव पड़थिला अन्यन गण माध्यम मध्ये उठथिले किंतु अर्गस रे बहुत प्रभाव पड़थिला आ तापुर ताकु नै कि एबे वर्तमान 21 तारीख रे ओडिसा राज्य पोल्यूशन बोर्ड पॉल्यूशन कंट्रोल बोर्ड उपरे पुलिस सभा करबा पे निष्पत्ति नेछन सर आसंता मास नवंबर 25 तारीख रे आम अंचल रे सुधाकर बाबू आपण जो प्रसंग पूर्व उठे आमर प्रतिनिधि ए प्रसंग को आपण जेतेबेले आपण दाबी उपस्थापन करिसेंति आमे ताकु देखैछु निश्चित भावरे ये आमर दायित्व गणतंत्र रे जदि किए कहार स्वर को चपेई दबा पई चेष्टा करे सेतेबेले जनतार स्वरठु अधिका चाप गणतंत्र रे किछि तयारी करा जाय पारे नाही आपण निश्चिंत रुहंतु गणतंत्र रे हुए तो क्षमता रे थिबा लोक निजकु अधिका शक्तिशाली भाबी पारे मो पाखरे जो शक्ति अछि क्षमतार ताकु व्यवहार करिकी अपव्यवहार करिकी लोकंको स्वर को बंद करिकी मु अंडियु लोकंकु लाभ देई पारे ये प्रक्रिया गणतंत्र रे क्षमता निश्चित भावरे करप्ट करे क्षमता निश्चित भावरे अहंकारी करे किंतु जनतार शक्ति ठारु गणतंत्र रे अधिका शक्तिशाली किछि नाही आपणंकु गोटे अनुरोध पूर्वथर जेमिति करिथिले आपण आमर आप को डाउनलोड करंतु
अनेक लोकंक सहित डाउनलोड करांतु एवं आम सहित सीधा सीधा जोड़ी होंतु जो प्रसंग कोरापुट रु आमे देखैछु आगामी दिन रे मध्य आमे निश्चित भाव रे देखैबु ये प्रतिश्रुति मु आपनंकु दउछि मो प्रतिनिधि को कहिबि आपनंक सहित जोगाजोग करिवे जो आपन कहउछंती जनसुनाणी हबो जनसुनाणी खाली ना को जनसुनाणी हेइ पारिबो नाही प्रशासन लोकों को बही आनी की बरादी जनशुणाणी करी से माने जोड़ा चाहूंचंती सेटा करई नेबे जदि भावुचंती ता मध्य हेई पारिबो नाही आपण माने जेतेबेले जागरूक रहिबे जहां आपणंकर मत बिना ग्राम सभार अनुमति रे आदिवासी प्रवण अंचल रे किछि हेई पारिबो नाही माइनिंग हेई पारिबो नाही हबाकु हेले आपणंकर अनुमति दरकार कारण आपण होउचंती से अंचलर मालिक आपणंकर मालिक मानंक सहित गणतंत्रर मालिक मानंक सहित आमे आमर छोटिया हात बढ़ेकी सहयोगर सहित ठिया हबु ए प्रतिश्रुति मु आपणंकु दउछि कणासरु अरुण बाबू अछंती अरुण बाबू कोंथु हम त नै कोंथु आगे हां ते देवदत्त ना कोंथु ओहो हेमंत कुमार साहू पुरी जिला कणास ब्लॉक अंतर्गत गडीसागदा थाना अधीनस्थ बड़ा मो घर मु दीर्घ 10 वर्ष हला मो पैतृक संपत्ति रे घर करके अछि पक्का घर टिए करछि मो पड़ोसी सरपंच प्रेमिन लिंका एवं तांको स्वामी ନିଜର ପଦମର୍ଯ୍ୟାଦାକୁ ଅପବ୍ୟବହାର କରି କିଛି ମୋର ଗାଁ ଲୋକ ବହୁତ ସରଳ ସେମାନଙ୍କ ସରଳକୁ ବୋକାମିରେ ପରିଣତ କରି ସେମାନେ ଆଜି ମତେ ସ୍ୱୀକାର କରିଛନ୍ତି ମୋର ଘର ଭାଙ୍ଗିବା ପାଇଁ ଏଇଟା ହଉଛି ଅଭିଯୋଗ ପ୍ରଥମତଃ ତେଣୁ ମୁଁ ହାଇକୋର୍ଟ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଷ୍ଟାଟସ୍କୋ ଆଇନର ଆଶ୍ରୟ ନେଇ ଷ୍ଟାଟସ୍କୋ କରିଛି ଏବଂ ଥାନାରେ ଆମର ଗଡ଼ିସାଗଦା ଥାନାରେ ଗତ 3 ତାରିଖରେ ଅକ୍ଟୋବର 3 ତାରିଖରେ ମୁଁ ମୋର ଭାଉଜ ସୁଷମା ସାହୁ ଏଫ୍ଆଇଆର୍ କୌଣସି ଉପାୟରେ ମୋର ଏଫ୍ଆଇଆର୍ ର କପି ସେ ଦେଲେ ନାହିଁ କି ମାମଲା ରୁଜୁ କଲେ ନାହିଁ ମୁଁ ମାନ୍ୟବର ଏସ୍ପିଙ୍କି ଅକ୍ଟୋବର 9 ତାରିଖରେ ଜଣାଇଲି ଏବଂ ସେଥିରୁ ଆଡିସନାଲ ଏସ୍ପି ଅମୂଲ୍ୟ ରାଉତରାୟ ନିଜେ ଆଇଆଇସି ଫୋନ୍ କଲେ ଫୋନ୍ କଲା ପରେ କହିଲେ ହଁ ମୁଁ ଦେଇଦେବି ପ୍ରତିଶ୍ରୁତି ଦେଲେ ଗଡ଼ିସାଗଦା ଥାନା ଅଧିକାରୀ ମାତ୍ର ମୋତେ ପୁନର୍ବାର ମୋତେ ନିରାଶ କଲେ ଏମିତି ବାରମ୍ବାର କଲା ପରେ ପୁଣି 13 ତାରିଖରେ ମୁଁ ଏସ୍ଡିପିଓଙ୍କୁ ପୁରୀ ସଦରର ଏସ୍ଡିପିଓଙ୍କୁ ଏବଂ ପୁରୀ ଏସ୍ପିଙ୍କୁ ପୁନର୍ବାର ଜଣାଇଲି ଆଜ୍ଞା ତେଣୁ ସେ କୌଣସି ପ୍ରକାର ଆକ୍ସନ ଆଜି ଯାଏଁ ନେଲେ ନାହିଁ କି ମୋ ମାମଲାଟି ରୁଜୁ କରୁନାହାନ୍ତି ମୋତେ ହାରାସ କରୁଛନ୍ତି ହେମନ୍ତ ବାବୁ ଆପଣ ଅଭିଯୋଗ ନେଇ ଯଦି ଥାନାକୁ ଯିବେ ଥାନା ବାବୁ ଏ କେସ୍କୁ ପଞ୍ଜୀକୃତ କରିବା ପାଇଁ ବାଧ୍ୟ ତଦନ୍ତ କରିବେ ତଦନ୍ତ କରିକି କ'ଣ ରିପୋର୍ଟ ଦେବେ ସେଇଟା ଭିନ୍ନ ପ୍ରସଙ୍ଗ କିନ୍ତୁ ଯଦି ଆପଣଙ୍କ ଅଞ୍ଚଳର ନିର୍ବାଚିତ ଜନପ୍ରତିନିଧି ତାଙ୍କର କ୍ଷମତା ବଳରେ ଆପଣଙ୍କୁ ହଇରାଣ କରୁଛନ୍ତି ଇଏ ହେଲା ଆପଣଙ୍କର ଅଭିଯୋଗ ଏ ଅଭିଯୋଗ ଉପରେ ଆମେ ସରଜମିନ ତଦନ୍ତ କରିବୁ ଆମର ସରଜମିନ ତଦନ୍ତ ଆଧାରରେ ସ୍ଥାନୀୟ ଲୋକ ଆପଣ ଯାହାକୁ ପ୍ରତିପକ୍ଷ ବୋଲି କହୁଛନ୍ତି ତାଙ୍କର ମତ ବି ନେବୁ ନିଶ୍ଚିତ ଭାବରେ ସାଧାରଣ ଲୋକଟିଏର ଅଧିକାରକୁ ହତ୍ୟା କରାଯାଇପାରିବ ନାହିଁ ଇଏ ଥିରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଏ ପ୍ରସଙ୍ଗରେ ଆପଣଙ୍କ ସହିତ ଆମେ ଯୋଗାଯୋଗ କରିବୁ ସତ୍ୟାସତ୍ୟ ଅନୁସନ୍ଧାନ କରିବୁ ସତ୍ୟାସତ୍ୟ ଅନୁସନ୍ଧାନ କରିବା ପରେ ତାକୁ ଆମେ ଆମ ସ୍କ୍ରିନ୍ରେ ଦେଖାଇବା ପାଇଁ ପ୍ରୟାସ କରିବୁ ଯଦି ଆପଣଙ୍କର ଅଭିଯୋଗର ସତ୍ୟତାର ପ୍ରମାଣ ଗ୍ରାଉଣ୍ଡ ଜିରୋରେ ଆମକୁ ମିଳିଲା ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଏ ପ୍ରତିଶ୍ରୁତି ଦେଉଛି ନୀଳମଣି ବାବୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଛନ୍ତି ନୀଳମଣି ବାବୁ କୁହନ୍ତୁ ସାର୍ ନମସ୍କାର ନମସ୍କାର ମୁଁ ଲଖନପୁର ରୁ କହୁଥିଲି ଆଜ୍ଞା ଆଜ୍ଞା ଝାରସୁଗୁଡା ଡିଷ୍ଟ୍ରିକ୍ଟ ଆଜ୍ଞା ଆଉ କିଛି ଦିନ ତଳେ ଆଜ୍ଞା ଆମର ସାର୍ ଆପଣଙ୍କ ଆବାଜ କପୁଛି ହଁ ନାଇଁ ଶୁଭୁଛି ମତେ କୁହନ୍ତୁ ହ୍ୟାଲୋ ସାର୍ ମୁଁ କହୁଥିଲି କି ମୋର ଲଖନପୁର ଟିଙ୍ଗିସମାଲ ଗ୍ରାମରେ ମୋର କିଛି 3 ଏକର 12 ଡିସମିଲ ଜମିନ ଯାଇଥିଲା ପୈତୃକ ସମ୍ପତ୍ତି ହିସାବରେ ତ ସେଇଟାକୁ ସେ ବାବଦରେ ମତେ କିଛି ଆଜି ପର୍ଯ୍ୟନ୍ତ କ୍ଷତିପୂରଣ କି ଚାକିରି ବାକିରି କିଛି ମିଳିନି
MCL को सर तो से बाबद ऑफिस को गले से मते बारंबार कहते कि तुम ए ए पॉलिसी रे आसुनी पॉलिसी आसुनी नाना प्रकार मते पॉलिसी बहुत अच्छा आ मते से आरएनआर पॉलिसी रे आसीबा कथा मोर चाकरी गोटे आउ आमर क्षतिपूरण एज पर 2013 पॉलिसी हिसाब से आसी जीवा कथा किंतु से माने सेटा नाराज तो मु आज 23 तारीख दिन गतकाली 23 तारीख दिन मु गोटे आमर अनशन सेठी बस दीथिली मो जगह जमीन रे 70% हबो मो जगह कटि जाइछि तो मो जगह को अटकेवा चक्कर रे मु आमर अनशन सेठी बस दीथि तो मते से एबे आज मोर हैला से माने से जगह रु मते जबरदस्ती जोर जबरदस्ती करी कि हटे नेके मते आज हॉस्पिटल रे बोलि कि स्लाइन चढ़ाई दीछन तो मु से टु ओहरीवार नाही कहि कि कहूची तो मते से जिनसडा ने ने निश्चित भाबरे जदी जदी आपनकर जमी जाईची राज्य सरकारंकर आरआरएन पॉलिसी अछि जो माने ओडिशा रे आसी शिल्प करिवे से सरकारी उद्योग होंतु बा बेसरकारी संस्था होंतु राज्य सरकारंक नियम आधार रे आपणंकु आपणंकर प्राप्य मिलिबा हला नियम आपण ए जो आपणंकर जिला प्रशासन अछि एवं जो शिल्प संस्था विषय रे कहउचंती जिला प्रशासन आपणंकु जो आरएनआर पई जो विधिबद्ध नियम राज्य सरकार को पाखरे अछि राज्य सरकार को तरफरु प्रशासन तरफरु ये जो तालिका तयारी करा जाइथिबो ये तालिका रे आपणक ना काही कि रहिला नाही आर उत्तर जानिबार अधिकार आपणक पाखरे अछि निश्चित भाबरे आपण गणतांत्रिक उपाय रे आपण अनशन करिसेंती आपणकर अधिकार पई आपणकु अनशन करिवार अधिकार अछि आपण आम फोरम को आसीले आपणक प्रसंग उठेले ये आ सहित सरकारक पाखकु जो कंपनी कहउचंती तांक पाखकु आ सूचना त जीव ही देखिबा आगामी दिन रे कोन होउची जदि आपणक भलिया जमीहरा प्रजा अछंती अनेक समय रे सेमाने दुख व्यक्त करुचंती सेमानंकु सेमानंकर अधिकार मिलिला नाही एठी प्रशासन आउ कंपनी कर्तृपक्ष आउ जमीहरा लोकमाने एमानक मध्यरे समन्वयर आवश्यकता अछि आपण गोटिए केस हेथै पारंती किंतु आपणक भलिया अनेक मामला थिबो ये सबुर पुंखानुपुंख तदंत हे कि न्याय मिलिबा अत्यंत जरूरी पुरीरु नकुल बाबू सर सर नमस्कार सर नमस्कार सर पुरी जिला बामगिरी ब्लॉक रु सर कहतिले तलांग पंचायत आगे आगे कोंत आगे सर तलांग पंचायत रे पाखा पाकी 66 लाख 60000 टका व्यापक दुर्नीति दे प्लांटेशन ऊपर प्लांटेशन हां हां आज्ञा आज्ञा प्लांटेशन जोटा की फर्मी पर दिया जाता सॉइल कंजर्वेशन डिपार्टमेंट रु दिया चारा पाई तापर सर 66 लाख 60000 टका स्कैम होई तार सर ठीके ये पाई तने आमे आमे ब्रह्मगिरी अंचलर जो वृक्षरोपण योजना उपरे अनेक समय प्रसंग देखैछु आपण आम फोरम रे आसिकी जो प्रसंग उठौचंती वृक्षरोपण नारे वृक्षर सुरक्षा नारे अनेक समय रे अर्थ हड़प हबार अनेक प्रमाण अछि निश्चित भाबरे ए प्रसंग को आमे देखेबा पई चेष्टा करिवु आपणक अंचल रे जेतेबळे दुर्नीति होउची ए प्रसंग को आपण माने मध्ये उठंतु आपण आपणक स्वार्थ पई तो आजि आमो फोरम को आसी नांति आपण सामूहिक स्वार्थ पई आसी जंति एई भलिया सामूहिक स्वार्थ पई जेतेबळे स्थानीय लोक माने एकाठी हे कि स्वर उठेबे सेतेबळे आपणक स्वर को सम्मान दबा पई पडिवो आमे गोटे छोटिया कार्यक्रम चलाउचु से कार्यक्रम रो ना हला गां घोटाला हुए तो छोटिया अमाउंट रो हेई थाई पारे किंतु आमे ताकु गुरुत्व रो सहित नै कि आम कार्यक्रम रे देखौचु आपण जो कथा कहउचंती 66 लाख रो घोटाला हेची अनेक समय रे वृक्षरोपण पई योजना आसीची बिना वृक्षरोपण रे कागज पत्र रे वृक्षरोपण हेकी वृक्ष लागिकी वृक्ष मरिबी जाईची एमिति अनेक उदाहरण अछि ये जो अर्थ ये साधारण लोकंकर टिकसर पैसा आमे प्रतिश्रुति दौचु एई भलिया करप्शन को आमे आम स्क्रीन रे देखेबा पई चेष्टा करिवु एवं आपणक कथा को प्रशासन पाखरे सरकारक पाखरे गुरुत्वर सहित उठेबा पई मध्ये चेष्टा करिवु
ସ୍ମିତା ପାତ୍ର ଜୟପୁରରୁ ଅଛନ୍ତି। କୁହନ୍ତୁ ମ୍ୟାଡ଼ାମ। ସାର୍ ନମସ୍କାର, ମୁଁ ଆମେ ନେଇକି କୋଭିଡ୍ ଏନମ୍ ହିସାବରେ ଆମେ ନେଇକି ଅଗଷ୍ଟ 17 ତାରିଖରେ ଆମେ ଜଏନିଂ କରିଥିଲୁ, ଯାହାକି ଆମକୁ ଡିସଏଙ୍ଗେଜ୍ କରିଦେଇଥିଲେ ସେପ୍ଟେମ୍ବର ମାସରେ, ଆମକୁ ମାନେ 28 ଦିନରେ, ଯାହାକି ଆପଣଙ୍କର ଚ୍ୟାନେଲ ଆପଣଙ୍କର ଯଦି ପ୍ରତିନିଧି ଅଛି ସେଥିପାଇଁ ବୋଲି ଆମେ ସଫଳତା ପାଇଛୁ। ଆଜି ଡେଟ୍ରେ ଏଙ୍ଗେଜ୍ କରିଛନ୍ତି ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନ, ସେଥିପାଇଁ ଆପଣ ଚ୍ୟାନେଲକୁ ଆମେ ଧନ୍ୟବାଦ ଦେବା ପାଇଁ ଆମର ସଂଘ ତରଫରୁ ମୁଁ ଫୋନ୍ କରିଥିଲି ସାର୍। ଆଉ ଆଗାମୀ 62 ଦିନ ପରେ ଆମର କ'ଣ ଡିସଏଙ୍ଗେଜ୍ କରିବେ କି କ'ଣ ସେଟା ଆମେ ସ୍ମିତା ଭଉଣୀ, ଆପଣଙ୍କର ଯେଉଁ ଓଡ଼ିଶାର କୋଭିଡ୍ ପରିସ୍ଥିତିରେ ଆପଣମାନେ କୋଭିଡ୍ ଯୋଦ୍ଧା ଭାବରେ ଯେଉଁ କାମ କରିଛନ୍ତି, ଆପଣଙ୍କୁ ସାରା ଓଡ଼ିଶା ସାଲ୍ୟୁଟ୍ କରୁଛି, ସମ୍ମାନ ଦେଉଛି। ସରକାର କିଛି ଦିନ ପାଇଁ କଣ୍ଟ୍ରାକ୍ଟ କରିକି ଅଧାରୁ ବାହାର କରିଦେଇଥିଲା। ବରହମପୁରରେ ଏଇଭଳିଆ ପିଲାମାନେ, ଆପଣ ଜୟପୁରର, ବରହମପୁରର ଏଇଭଳିଆ ପିଲାମାନେ ଅହୋରାତ୍ର ପ୍ରତିବାଦରେ ବସିଥିଲେ। ଆମେ ବି ରାତି ଅନିଦ୍ରା ହୋଇ ସେମାନଙ୍କ ସାଙ୍ଗରେ ବସିଥିଲୁ, ତାଙ୍କ କଥାକୁ ଉଠାଇଥିଲୁ ଓଡ଼ିଶା ସାରାର। ଆପଣ ସ୍ୱର ଉଠାଇଲେ, ଆମେ ତାକୁ ଗୁରୁତ୍ୱର ସହିତ ଦେଖାଇଲୁ, ସରକାରକୁ ମୁଣ୍ଡ ନୁଆଇବାକୁ ପଡ଼ିଲା। ଇଏ ହେଲା ଗଣତନ୍ତ୍ରର ପ୍ରକ୍ରିୟା, ଗଣତନ୍ତ୍ରର ଶକ୍ତି। ଆଜି ଯେତେବେଳେ ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଖରାପ ଅବସ୍ଥାରେ ଅଛି, ସେତେବେଳେ ଆପଣମାନଙ୍କର ଆବଶ୍ୟକତା ବହୁତ ମାତ୍ରାରେ ଅଛି। ଆମେ ଆଶା କରିବା ଇଏ କୋଭିଡ୍ର ଯେଉଁ କଣ୍ଟ୍ରାକ୍ଟ ପିରିୟଡ୍, ଆକୁ ଛାଡ଼ିକି ଦୀର୍ଘମିଆଦୀ ଭାବରେ ଆପଣଙ୍କୁ ପରମାନେଣ୍ଟ ଚାକିରି ମିଳୁ, ଆପଣମାନେ ଲୋକମାନଙ୍କୁ ସେବା କରନ୍ତୁ, ଇଏ ଆମର ତ ଅପେକ୍ଷା। କିନ୍ତୁ ଆପଣଙ୍କ ପକ୍ଷକୁ ଗୁରୁତ୍ୱର ସହିତ ଆମେ ଦେଖାଇବୁ, ଏ ପ୍ରତିଶ୍ରୁତି ମୁଁ ଦେଉଛି। ଆପଣ ସଂଘ ତରଫରୁ ଅର୍ଗସ୍କୁ ଧନ୍ୟବାଦ ଦେଲେ ନିଶ୍ଚିତ ଭାବରେ ଆମ ପାଇଁ ଖୁସିର ବିଷୟ। ଏଇଥିପାଇଁ ଧନ୍ୟବାଦ ଦେଲେ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆପଣଙ୍କ ପ୍ରସଙ୍ଗକୁ ଆପଣ ଉଠାଇଲେ, ଆମେ ଦିନ ରାତି ଅନିଦ୍ରା ହୋଇ ସରକାରଙ୍କର ନିଦକୁ ହଜେଇବା ପାଇଁ ମଧ୍ୟ ଚେଷ୍ଟା କରିଲୁ। ଯେତେବେଳେ ଆପଣମାନେ ବରହମପୁରର ଗୋଟିଏ ଜାଗାରେ ବସିକି ଆପଣଙ୍କର ଭାଇ ଭଉଣୀମାନେ ଧାରଣା ଦେଇଥିଲେ, ଆମେ ସେତିକି ବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘର ଆଗରେ ଠିଆ ହୋଇକି ତାଙ୍କର ଉତ୍ତର ମାଗିବା ପାଇଁ ମଧ୍ୟ ଚେଷ୍ଟା କରିଥିଲୁ। ଏସ୍ଆର୍ସିଙ୍କ ଅଫିସ୍ ଆଗରେ ଠିଆ ହୋଇ ମଧ୍ୟ ଉତ୍ତର ମାଗିବା ପାଇଁ ଚେଷ୍ଟା କରିଥିଲୁ। ଇଏ ଯେଉଁ ପିଲାମାନେ ବିଭିନ୍ନ ଜାଗାରେ ବସିକି ତାଙ୍କର ଦାବି ପାଇଁ ଯେଉଁ କଣ୍ଟ୍ରାକ୍ଟ କରିଲେ, ସେ କଣ୍ଟ୍ରାକ୍ଟକୁ ବାତିଲ କରିଦେଇ ବାହାର କରିଦେଉଛନ୍ତି, ଆ ଉପରେ ଆପଣଙ୍କର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ, କାହିଁକି କରିଲେ। ଆପଣଙ୍କର ପ୍ରଶ୍ନକୁ ଅଥରିଟିର ପ୍ରତିକ୍ରିୟା ନେବା ଗଣମାଧ୍ୟମର ଦାୟିତ୍ୱ ମୋତେ ଲାଗୁଛି। ଯେତେବେଳେ ଆପଣମାନେ ରାସ୍ତାରେ ପ୍ରଶ୍ନ ଉଠାଇବେ, ଆଉ ଆମେ ଯେଉଁମାନେ ଲୋକଙ୍କ ସାଙ୍ଗରେ ରହିକି ସାମ୍ବାଦିକତା କରିବା ପାଇଁ ଚାହୁଁଛୁ, ଦିନ ହେଉ କି ରାତି ହେଉ, ଆମେ ଅଥରିଟିମାନଙ୍କର ନିଦକୁ ରାତିରେ ବି ହଜେଇ ଦେବା ପାଇଁ ଚେଷ୍ଟା କରିବୁ। କେତେ ସଫଳ ହେବୁ ନ ହେବୁ ସେଥିରେ ବହୁତ ଚିନ୍ତା ନାହିଁ, କିନ୍ତୁ ଆପଣଙ୍କ ପ୍ରଶ୍ନକୁ ଆମେ, ଯେଉଁମାନେ ଭାବୁଛନ୍ତି ଆମେ ଅଥରିଟି ନିର୍ଣ୍ଣୟ, ଆମର ନିର୍ଣ୍ଣୟକୁ ଆମେ ପ୍ରଭାବିତ କରିବା ପାଇଁ ଆପଣମାନଙ୍କର ପକ୍ଷର ପ୍ରତିକ୍ରିୟା ସେମାନଙ୍କଠୁ ନେବା ପାଇଁ ଚେଷ୍ଟା କରିଲୁ, ସେମାନେ ନଇବା ପାଇଁ ବାଧ୍ୟ ହେଲେ। ଆପଣଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆମେ ଲୋକଙ୍କ ସହିତ ଯୋଡ଼ି ହୋଇ ରହିବୁ। ଆପଣଙ୍କୁ ମୋର ବି ଅନୁରୋଧ, ସାମାଜିକ ଗଣମାଧ୍ୟମରେ ଆମର ଆପ୍ ଅର୍ଗସ୍ ନ୍ୟୁଜ୍କୁ ଆସନ୍ତୁ, ଆପଣ ଆମ ସହିତ ଯୋଡ଼ି ହୁଅନ୍ତୁ। ହଁ, ଜଗତ ଦଳେଇ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଛନ୍ତି। ଜଗତ ବାବୁ କୁହନ୍ତୁ। ନମସ୍କାର ସାର୍। ନମସ୍କାର ସାର୍। ଗଣତନ୍ତ୍ର ତ ଗଣମାଧ୍ୟମର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଆଜି ଅଛି। ଆଜି ସମାଜରେ ବହୁତ କିଛି ଘଟଲା ହଉଛି, ଏମିତିକି ବହୁତ କିଛି ଜିନିଷ ହଉଛି। ସରକାରଙ୍କ ଅଭିଯୋଗ ଶ୍ରେଣୀ କାର୍ଯ୍ୟକ୍ରମ ମଧ୍ୟ ହଉଛି, ସେ ଅଭିଯୋଗ ଶ୍ରେଣୀ କାର୍ଯ୍ୟକ୍ରମରେ ବହୁତ ଲୋକ ଜାଣିପାରୁନାହାନ୍ତି ଅଭିଯୋଗ ଶ୍ରେଣୀ ହଉଛି କି କାହ କ'ଣ ହଉଛି। ପ୍ରଶାସନିକ ଅଧିକାରୀ ଆଞ୍ଚଳିକରୁ କିଛି ବି ସୂଚନା ମିଳିପାରୁନି। ଗଣତନ୍ତ୍ରରେ ଯଦି ଗଣମାଧ୍ୟମ ଏଇ ଅଭିଯୋଗ ଶ୍ରେଣୀକୁ ନେଇ କିଛି ବ୍ଲକ କିମ୍ବା ପଞ୍ଚାୟତ ସ୍ତରରେ ଯଦି କିଛି କରିପାରିଥାନ୍ତା, ବହୁତ ଜିନିଷ ଆଜି ଲୁକାୟିତ ଅଛି ଯାହାକି ପ୍ରଶାସନ ନିକଟରେ ପହଞ୍ଚି ପାରିଥାନ୍ତା। ଆଜି ବହୁତ ଲୋକ ଅନ୍ୟାୟ ଅନୀତିରେ ଫସି ଯାଇଛନ୍ତି, ଯେଉଁମାନେ କି କିଛି ଜାଣିପାରୁନାହାନ୍ତି ସେମାନଙ୍କର କ'ଣ ହେଇଛି, କାହା ପାଖରେ କହିବି, କୋଉ କାହା ପାଖକୁ ଯିବି। ଯଦି ଗୋଟିଏ ଜାଗାକୁ ଯାଉଛନ୍ତି ସେ କହୁଛନ୍ତି ଏ ଜାଗାରେ ଏଇ କାମ ହୁଏନି, ଏମିତି ବହୁତ ଜିନିଷ
जगत बाबू जो जो परामर्श आम आपण को आपण आमको दौंती ये परामर्श बहुत उपयोगी गणमाध्यम काम ही कौन गणमाध्यम काम होची लोक माने जेते बले असुविधा रे रहिबे लोक मानंकर असुविधा को वितर्कर केन्द्रबिंदु को आणिबा आउ सबुठु गुरुत्वपूर्ण हला जो माने समाज रे धनिक वर्ग अछंती प्रतिष्ठित वर्ग अछंती सेमानंक समस्या तो देखा जिबा उचित समस्तंक समस्या देखा जिबा उचित किंतु ब्लॉक स्तर रे पंचायत स्तर रे जो साधारण लोक अछि से जानि परुनी कुआडू को जीव गले ता कथा किए सुनुनी से कारण से गोटे मळी मुंडिया ता पाखरे पैसा नाही निहाती निपट गरीब एई मानंकर कथा को जहार भयस नाही भयस लेस को भयस दबा गणमाध्यमर काम हाँ आपण जो कथा कहउचंती निश्चित भाबरे मु मोर संस्थारे आको आलोचना करिवि आमे जिला स्तर रे ब्लॉक स्तर रे सब डिविजन स्तर रे जदि आमे को व्यवस्था डेवलप करू सरकार तो जनसुनाणी करिवे लोक अभिजोग सुनिबा पई व्यवस्था करिवे आमे भी गणमाध्यम भाबरे लोकंकर अभिजोग सुनिबा पई व्यवस्था तयारी करि परिबु ये व्यवस्था तो हबो आमे करिबा पई मु भावुची आपणक परामर्श बहुत उपादे ता सहित आउ गोटे कथा कहउची टेक्नोलोजी भी ए गैप को जोड़ीबा पई एक बड़ माध्यम हेची आपण सामाजिक गणमाध्यम माध्यम रे आमर विशेष कर आमर आप अर्गस न्यूज आकु डाउनलोड करंतु आम सहित संजोग स्थापन करंतु आपणक विषय को आपणक वीडियो को जणे नागरिक सांबादिक भावरे सिटीजन जर्नलिस्ट भावरे आम फोरम रे लोड करंतु मु आपणक प्रतिश्रुति दउची आमे फिजिकली देखा हबा देखा नहि पारिबा से तो दूरर कथा किंतु टेक्नोलोजी एबे आमको पाखो को नै आसुची आमर टेक्नोलोजी प्लाटफर्म रे जदि जोड़ी हबा आपण जो प्रश्न उठौचंती आपणकर जिला वाइज आमे तार संरचना बनई दबा एई जिल्ला रे एई लोकंकर एई समस्या अछि एवं ताकु जेतेबळे आमे सामाजिक गणमाध्यम रे वितर्क करिवु आपणक अधिकारी मानंकर कानकु जिबा पई बाध्य एई भळिया किछि मामला जदि आमे वितर्कर केन्द्रबिंदु को आणिकी लोकंकर क्रोध को आक्रोश को समस्या को वितर्क को नै पारिवु प्रशासन भी सुनिबा पई बाध्य हबो आपण आम फोरम को आसिले आमको परामर्श देले सेथिपई अशेष अशेष धन्यवाद ए परामर्श को आमे केमिति कार्य रे परिणत करि परिबु आमे आमर प्रतिनिधि माने व्यक्तिगत भाबरे हो बा टेक्नोलॉजी प्लेटफॉर्म माध्यम रे हो निश्चित भाबरे आमे ताको उद्यम करिवु आलोक बाबू केन्द्रापड़ा रु अछंती आलोक बाबू कोंथु सर नमस्कार सर नमस्कार आलोक बाबू सर समवाय समिति रे जे होली दुर्नीति सब चली छि हम ओडिसा रे आज्ञा हम अडपली पंचायत रो सानजरिया समवाय समिति रे हमर आपनकर जो सांबादिक बाबू प्रभात लंका जे होली दुर्नीति रा को सामना को आनी परछंती आज्ञा सर हमें बहुत खुशी एवं आम पाखरे आहुरी मध्य किछि तथ्य अछि आरटीआई रे मगा जाई छि से माने बेआइन रे नियुक्ति होइ छंती तने अंडर मैट्रिक किमिति संपादक नियुक्ति होले ଏବଂ ତାଙ୍କର ପୁଳା ପୁଳା ଏତେ ଟଙ୍କା ପନ୍ଦର କୋଡିଏ ବଖରା ଘର ଦି ତିନିଟା କାର ତିନି ଚାରିଟା ବାଇକ୍ ତା ଉପରେ ଯଦି ଆଉ ଥରେ ସୁଯୋଗ ଦିଆଯାଆନ୍ତା ପ୍ରଭାତ ବାବୁଙ୍କୁ ଆପଣଙ୍କ ସାମ୍ବାଦିକ ଆମେ ଆହୁରି ଖୁସି ହୁଅନ୍ତୁ ଆ ଉପରେ ନିଶ୍ଚିତ ଭାବରେ ଆମ ପ୍ରତିନିଧିଙ୍କର କାମ ହଉଛି ଯିଏ ଲୋକଙ୍କର ହକ୍ କୁ ଛଡେଇ ନଉଛି ଲୋକଙ୍କ ସାଙ୍ଗରେ ଠିଆ ହେଇକି ହକ୍ ଛଡେଇ ନେଇଥିବା ଲୋକର ମୁଖାକୁ ଖୋଲିବା ଆମର ପ୍ରତିନିଧିମାନଙ୍କର ଉପରେ କୌଣସି ପ୍ରତିବନ୍ଧକ ନାହିଁ ସେମାନେ ଗ୍ରାଉଣ୍ଡକୁ ଯାଇକି ଲୋକଙ୍କ ସମସ୍ୟାକୁ ଦେଖେଇବେ ଆପଣ ପ୍ରଭାତ ବାବୁଙ୍କ ସହିତ ଯୋଗାଯୋଗ କରନ୍ତୁ ଆପଣ ଆମ ଫୋରମରେ କହିଲେ ଏ ପ୍ରଭାତ ବାବୁଙ୍କ ପାଖରେ ଇଏ ଖବର ତ ପହଞ୍ଚି ସାରିଛି ନିଶ୍ଚିତ ଭାବରେ ଆପଣଙ୍କ ପ୍ରସଙ୍ଗକୁ ଆହୁରି ଗୁରୁତ୍ୱର ସହିତ ଉଠେଇବୁ ଦର୍ଶକ ବନ୍ଧୁ ଗୋଟିଏ କଥା ମୁଁ କହୁଛି ଆପଣ ତ କେନ୍ଦ୍ରାପଡ଼ାର କଥା କହୁଛନ୍ତି ଆମେ ଓଡ଼ିଶାର ସମବାୟ ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ଆଠଗଡ଼ରେ ଯାଇକି ସମବାୟ ବିଭାଗର ଋଣର କେତେ ବଡ଼ ଦୁର୍ନୀତି ହେଇପାରେ ଯାହାର ଭୂମି ନାହିଁ
ତା ନାଁରେ ଚାଷୀ କରିକି 3-4 ଲକ୍ଷ ଟଙ୍କା ଋଣ ନେଇଯାଇଛନ୍ତି। ଆକୁ ଶୁଣିଲା ବେଳକୁ ଯେଉଁ ଗରିବ ଲୋକଟେ ଅଛି, ମହିଳା ଚାଷୀଟିଏ ଅଛି, ତାର ଅଚେତ ହୋଇଯିବାର ଚିତ୍ର ବି ଆମେ ଦେଖେଇଛୁ। ନିଶ୍ଚିତ ଭାବରେ ଗରିବ ଚାଷୀର ସ୍ୱାର୍ଥକୁ ରକ୍ଷା କରିବା ପରିବର୍ତ୍ତେ ଯେଉଁମାନେ ସମବାୟ ଦୁର୍ନୀତି କରିକି ଦେଶର ଟିକସଦାତାମାନଙ୍କର ଅର୍ଥର ଯେଉଁ ଋଣ ପାଇଁ ଅଛି ଚାଷୀମାନଙ୍କର, ତାକୁ ଯିଏ ଖାଇ ଯାଉଛନ୍ତି, ତାଙ୍କର ମୁଖା ଖୋଲିବା କାମରେ ଆମେ ଅଛୁ। କାରଣ ଅର୍ଗସ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି ଆଉ ଅର୍ଗସ ସତ୍ୟର ସନ୍ଧାନରେ ଅଛି। ନିତ୍ୟାନନ୍ଦ ବାବୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଛନ୍ତି। ନିତ୍ୟାନନ୍ଦ ବାବୁ କୁହନ୍ତୁ। ନମସ୍କାର ନିତ୍ୟାନନ୍ଦ ବାବୁ। ନିଶ୍ଚିତ ଭାବରେ ନିତ୍ୟାନନ୍ଦ ବାବୁ, ଆପଣଙ୍କର ପରାମର୍ଶକୁ ମୁଁ ଗ୍ରହଣ କରୁଛି। ଆମର ଦାୟିତ୍ୱ ହେଉଛି ଯେଉଁମାନେ ସମସ୍ୟା ଯେଉଁଠି ଅଛି ତାକୁ ଦେଖେଇବା। ନିଶ୍ଚିତ ଭାବରେ ଆମେ ଦେଖେଇବା ପାଇଁ ପ୍ରତିଶ୍ରୁତିବଦ୍ଧ। ଆମର ଜନବଳ ଆଉ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚିବା ପାଇଁ ହୁଏତ କିଛି ସମସ୍ୟା ଥାଇପାରେ। ପୁଣି ଥରେ ଆପଣ ଆମ ଫୋରମକୁ ଆସିଛନ୍ତି, ଆମେ ଆପଣଙ୍କୁ ପ୍ରଶ୍ନ ଉଠାଇବା ପରେ ମଧ୍ୟ ଦେଖେଇ ପାରିନାହୁଁ। ଇଏ ପ୍ରସଙ୍ଗ ଉଠାଇବାର ଅଧିକାର ପୁରା ଆପଣଙ୍କ ପାଖରେ ଅଛି। ନିଶ୍ଚିତ ଭାବରେ ମୁଁ ଏ କାର୍ଯ୍ୟକ୍ରମରୁ ବାହାରିବା ପରେ ଆମର ପ୍ରତିନିଧିଙ୍କ ସହିତ କଥା ହେବି, ଆପଣଙ୍କ ସହିତ ଯୋଗାଯୋଗ କରିକି ଆପଣ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ତାକୁ ସେ ବୁଝିବା ପାଇଁ ଚେଷ୍ଟା କରିବେ, ଗ୍ରାଉଣ୍ଡ ଜିରୋରେ ତାକୁ ତର୍ଜମା କରିବେ। ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କ ଦାୟିତ୍ୱରେ ଅଛି ସେ ପ୍ରସଙ୍ଗକୁ ସେମାନଙ୍କ ଠାରୁ ତାଙ୍କ ପ୍ରତିକ୍ରିୟା ଆଣିବା ପାଇଁ ଚେଷ୍ଟା କରିବେ। ନିଶ୍ଚିତ ଭାବରେ ଏ ପ୍ରସଙ୍ଗକୁ ଆମେ ଆଗାମୀ ଦିନରେ ଉଠାଇବୁ। ବିଳମ୍ବ ହୋଇଛି, ଆପଣ ତାପରେ ବି ଭରସା ରଖିକି ଆମ ଫୋରମରେ ଆସିକି ଏ ପ୍ରସଙ୍ଗ ଉଠାଇଛନ୍ତି, ସେଥିପାଇଁ ମୁଁ ପୁଣି ଥରେ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆମର ଦାୟିତ୍ୱ ହେଉଛି ଦେଖାଇବା, ସେ ଦାୟିତ୍ୱକୁ ଆମେ ନିଶ୍ଚିତ ଭାବରେ ପୂରଣ କରିବୁ। କୋରାପୁଟରୁ ବିପିନ ବାବୁ। ଆଜ୍ଞା ନମସ୍କାର। ଆଜ୍ଞା ମୁଁ ଯୋଡ଼ି ହେଇଥିବାରୁ ଧନ୍ୟବାଦ କରୁଛି। ଆଜ୍ଞା ଆଜ୍ଞା ଦେଖନ୍ତୁ, ଆମର ଲକ୍ଷ୍ମୀପୁରରେ କଡିଙ୍ଗାମଳି ମାଇନ୍ସ ଚାଲିଛି, ଯେଉଁଟାକି ଓଏମ୍ସି ଦ୍ୱାରା ଚାଲିଛି। ଆଜ୍ଞା ଆଜ୍ଞା ଆଜ୍ଞା। ସେଇ ଗାଁ, ସେଇ ପାରିପାର୍ଶ୍ୱିକ ଡେଭଲପମେଣ୍ଟ ହିସାବରେ ଆମ ଗାଁଟା ହେଉଛି ବିରୁଡ଼ା କଲୋନୀ। ଆଜ୍ଞା ଆଜ୍ଞା ଆଜ୍ଞା। ସେଇ ଗାଁରେ ଦୀର୍ଘ ଦିନ ମାନେ ପ୍ରାୟ ବହୁତ ବର୍ଷ ହେଇଗଲା ଆଜ୍ଞା, ପିଇବା ପାଣିର ବହୁତ ଅସୁବିଧା। ଯେଉଁଟାକି ଓଏମ୍ସି ଗୋଟେ ସୋଲାର ବେସ୍ ଲାଇଟ୍, ସୋଲାର ବେସ୍ ସିଷ୍ଟମରେ ଗୋଟେ ପାଣି କରିଥିଲା, ସେ ପାଣିରୁ ଟପେ ବି ମାନେ ପାଣି ଜମାରୁ ବାହାରୁନି ଆଜ୍ଞା। ବାରମ୍ବାର ଆମେ ପ୍ରଶାସନକୁ କହିବା ପରେ ବି ସେମାନେ କୌଣସି ପ୍ରକାର ଧ୍ୟାନ ଦେଉନାହାନ୍ତି। ଏଠି ଦେଖନ୍ତୁ ହଜାର ହଜାର ଲୋକ ବସବାସ କରୁଛନ୍ତି। ଆମ ଗାଁଟା ହଉଛି ବିରିଗୁଡ଼ା ଆଣ୍ଡ ବିରିଗୁଡ଼ା କଲୋନୀ, ଆଜ୍ଞା ଯୋଉଟା ମୂଳ ଗାଁ ହଉଛି ବିରିଗୁଡ଼ା
ଆଉ ତାର ମାନେ ଆଉ ଗୋଟେ ଡିଭାଇଡ୍ ହେଇକି ବିରୁଡ଼ା କଲୋନୀ ହେଇଛି, ଏଠି ହଜାର ଲୋକ ପାଖାପାଖି ବାସ କରୁଛନ୍ତି, କିନ୍ତୁ ପିଇବା ପାଣିରେ ଏତେ ମାତ୍ରାରେ ଅସୁବିଧା ହେଉଛି ଆଜ୍ଞା, ପ୍ରଶାସନ ତିଳେ ମାତ୍ର ଧ୍ୟାନ ଦେଉନାହାନ୍ତି। ବାରମ୍ବାର ଆମେ ପ୍ରଶାସନକୁ କହିବା ପରେ ମଧ୍ୟ ହଁ ଆମେ ବୋରିଂ ଖୋଳିଦେବୁ, ଆମେ ପିଇବା ପାଣି ବ୍ୟବସ୍ଥା କରିଦେବୁ, ଓଏମ୍ସି ଆମର ଡେଭଲପମେଣ୍ଟ କରିବ, ଏଇଟା ସବୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ଦେବା ବଦଳରେ କୌଣସି ବି କାମ ହଉନି ଆଜ୍ଞା। ସେଟା କେମିତି ବନ୍ଦୋବସ୍ତ ହବ ଆପଣ? ନିଶ୍ଚିତ ଭାବରେ ଆପଣ ଆପଣ ଖଣି ଅଞ୍ଚଳର ଲୋକ, ଜିଲ୍ଲାରେ ଭାରତ ସରକାର ଗୋଟେ DMF ବୋଲି ଆରମ୍ଭ କରିଛନ୍ତି, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ। ସେ ଫଣ୍ଡ ଜିଲ୍ଲାପାଳଙ୍କ ଅଧୀନରେ ଅଛି, ଯିଏ ଖଣି ଖୋଳିବା ପାଇଁ ନେଇଛି ସିଏ ଓଡ଼ିଶା ସରକାରଙ୍କର ସଂସ୍ଥା, ଆପଣ OMC ନେଇଛି ବୋଲି କହୁଛନ୍ତି। ଇଏ OMC ହଉ ବା ଜିଲ୍ଲା ପ୍ରଶାସନ ହଉ, ଯେଉଁମାନଙ୍କ ପାଖରେ ପର୍ଯ୍ୟାପ୍ତ ଅର୍ଥ ଅଛି ଖଣି ଅଞ୍ଚଳର ବିକାଶ ପାଇଁ, ଆପଣମାନେ ଏ ପ୍ରଶ୍ନକୁ ବାରମ୍ବାର ଉଠାଇଛନ୍ତି ଏଇ ଫୋରମରେ ଆସିକି। କୋରାପୁଟରୁ ପୂର୍ବରୁ ବି ଜଣେ ଭାଇ ଏ ପ୍ରସଙ୍ଗ ଉଠାଇଥିଲେ, ଆମେ ପ୍ରତିଶ୍ରୁତି ଦେଉଛୁ ଏ ପ୍ରସଙ୍ଗକୁ ଆପଣଙ୍କର ରିମୋଟ ଅଞ୍ଚଳକୁ ଯାଇକି ପ୍ରଶାସନକୁ ଦେଖାଇବା ପାଇଁ ଚେଷ୍ଟା କରିବୁ, ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। ଆଉ OMCର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ତ ଖଣି ଉତ୍ତୋଳନ କରିକି ପଇସା ରୋଜଗାର କରୁଛନ୍ତି, ଫଟୋ ତ ଉଠୁଛି ମୁଖ୍ୟମନ୍ତ୍ରୀଙ୍କୁ ଲାଭାଂଶ ଦେବାର, କିନ୍ତୁ ଯେଉଁମାନଙ୍କ ଅଞ୍ଚଳରେ ଖଣି ଅଛି, ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଖଣି ଉତ୍ତୋଳନ କାରଣରୁ, ସେମାନଙ୍କ ପାଖରେ ପିଇବା ପାଣି ଯଦି ପହଞ୍ଚୁନାହିଁ, ଜିଲ୍ଲା ପ୍ରଶାସନ ଆଉ OMCକୁ ଚିନ୍ତା କରିବାର ଆବଶ୍ୟକତା ଅଛି। ହଁ, କୋଭିଡ଼ ମ୍ୟାନେଜମେଣ୍ଟରେ ପଇସା ଦେଲେ ତ ବହୁତ ବଢ଼ିଆ କଲେ, କିନ୍ତୁ ଯେଉଁମାନଙ୍କ ଯୋଗୁଁ ତୁମେ ପଇସା ରୋଜଗାର କରଲ, ଯେଉଁ ସାଧାରଣ ଲୋକକୁ ଅସୁବିଧାରେ ପକାଇକି ଖଣି ଉତ୍ତୋଳନ କରିଲ, ସେମାନଙ୍କର କଥା ପ୍ରଥମେ ବୁଝିବାର ଆବଶ୍ୟକତା ଅଛି। ଆଉ ଏଇଟା ବୁଝିବା ପାଇଁ ଅର୍ଥର ଅଭାବ ଅଛି ଏମିତି କଥା ନାହିଁ। OMC ଲାଭରେ ଚାଲୁଥିବା ସଂସ୍ଥା, ବଡ଼ ଲାଭରେ ଚାଲୁଥିବା ସଂସ୍ଥା, ଆଉ ଜିଲ୍ଲାପାଳଙ୍କ ପାଖରେ ବିଶେଷ ଅର୍ଥର ବ୍ୟବସ୍ଥା ହେଇଛି DMF ଫଣ୍ଡ ମାଧ୍ୟମରେ ଖଣି ଅଞ୍ଚଳର ବିକାଶ କରିବା ପାଇଁ। ନିଶ୍ଚିତ ଭାବରେ ଏ ପ୍ରସଙ୍ଗକୁ ଆମେ ଆପଣଙ୍କ ସାଙ୍ଗରେ ଠିଆ ହେବୁ, ଆଉ ଆପଣଙ୍କ ପାଖରୁ ଏ ପ୍ରସଙ୍ଗକୁ ଉଠାଇବୁ, ଆଶା କରିବା ଲୋକଙ୍କ ସମସ୍ୟାକୁ ଜିଲ୍ଲା ପ୍ରଶାସନ ଆଉ OMC ସହୃଦୟତାର ସହିତ ନେବେ। ଅମିତାଭ ଚାନ୍ଦ ମହାକାଳପଡ଼ାରୁ ଅଛନ୍ତି, ଅମିତାଭ ବାବୁ କୁହନ୍ତୁ। ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର, କୁହନ୍ତୁ। ଆଜ୍ଞା ମୁଁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରୁ କହୁଥିଲି। ଆଜ୍ଞା ମହାକାଳପଡ଼ା ନିର୍ବାଚନ ମଣ୍ଡଳ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି କି ଏଠି ବହୁତ ପ୍ରଭାବଶାଳୀ ଲୋକ ଯେଉଁମାନେ କି ସାଧାରଣ ବର୍ଗର ଏବଂ ଅନ୍ୟାନ୍ୟ ପଛୁଆ ବର୍ଗ ଯେଉଁଟାକି OBCର, କିନ୍ତୁ ସେମାନେ ସବୁ ଅନୁସୂଚିତ ଜାତିର ହରିଜନ ଜାତିଗତ ପ୍ରମାଣପତ୍ର ନେଇ ବିଭିନ୍ନ ପ୍ରକାର ସରକାରୀ ସୁବିଧା ସୁଯୋଗ ହାସଲ କରୁଛନ୍ତି, ଯେମିତିକି ବଡ଼ ବଡ଼ ଚାକିରି କରୁଛନ୍ତି, ଏବଂ ଅନୁସୂଚିତ ଜାତିର ଯେଉଁ ଲୋକମାନେ ରହୁଛନ୍ତି ସେମାନେ ପ୍ରକୃତରେ ତାଙ୍କର ଯେଉଁ ରିଜର୍ଭେସନଟା ତାଙ୍କ ରିଜର୍ଭେସନ ସେ କିଛି ୟୁଜ୍ କରିପାରୁନାହାନ୍ତି, କିନ୍ତୁ ଯେଉଁମାନଙ୍କ ପାଖରେ ଅର୍ଥବଳ ଅଛି, ଯେଉଁମାନେ ଶାସନ ଭାର ରହୁଛନ୍ତି ଏବଂ ଶାସନରେ ରହୁଛନ୍ତି ସେମାନେ ସବୁ ଅନୁସୂଚିତ ଜାତିର ପ୍ରମାଣପତ୍ର ହାସଲ କରି ବିଭିନ୍ନ ପ୍ରକାର ସରକାରୀ ସୁବିଧା ସୁଯୋଗ ହାସଲ କରୁଛନ୍ତି। ତାଙ୍କ ବିରୁଦ୍ଧରେ ଅଭିଯୋଗ କଲେ ମଧ୍ୟ ଅଭିଯୋଗର ଲମ୍ବା ଫର୍ଦ୍ଦ ଯୋଡ଼ି ହେଉଛି, 4 ବର୍ଷ 5 ବର୍ଷ 6 ବର୍ଷ 7 ବର୍ଷ ହେଲାଣି, ତଥାପି ନା ସରକାରଙ୍କ ତରଫରୁ କୌଣସି ଠିକ୍ ସେ ଆକ୍ସନ ନିଆଯାଉଛି ଏବଂ ଅର୍ଡର ଗ୍ରାସ ବୋଲି କୌଣସି ପ୍ରକାର ଆକ୍ସନ ନେଉନାହାନ୍ତି। ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ଏ ପ୍ରସଙ୍ଗ ପୂର୍ବରୁ ମଧ୍ୟ ଆମକୁ ଅନେକ ବନ୍ଧୁ ଯୋଗାଯୋଗ କରିକି କହିବା ପାଇଁ ଚେଷ୍ଟା କରିଛନ୍ତି। କିଛି ଅନୁସୂଚିତ ଜାତି ପରିବାରର ଅଧିକାର ଯେଉଁଟା, ତାକୁ ଅନ୍ୟମାନେ ଯେଉଁମାନେ ଉଚ୍ଚବର୍ଗର ଲୋକ ଯେଉଁମାନେ ଆକୁ ପାଇବାକୁ ହକଦାର ନୁହନ୍ତି, ଏମାନେ ତହସିଲ ଅଫିସରୁ ରେଭିନ୍ୟୁ ଅଫିସରଙ୍କଠୁ ମିଛରେ ସାର୍ଟିଫିକେଟ୍ ଯୋଗାଡ଼ କରୁଛନ୍ତି। ସାର୍ଟିଫିକେଟ୍ ସିନା ଯୋଗାଡ଼ କରିଦେଲେ ତାଙ୍କ ଖତିଆନ କ'ଣ ବଦଳିଯିବ, ତାଙ୍କ R&R କ'ଣ ବଦଳିଯିବ? ଆକୁ ତର୍ଜମା କଲେ, ମୂଳକୁ ଗଲେ, ତାଙ୍କର ବାପା ତାଙ୍କର ବାପା ତାଙ୍କର ବାପାର ଯେତେବେଳେ କାଗଜପତ୍ରକୁ ଯାଞ୍ଚ କରାଯିବ ସତତ ବାହାରିବ। ଆପଣ ଏ ପ୍ରକ୍ରିୟାରେ ଅଛନ୍ତି, ଆପଣ ଧୈର୍ଯ୍ୟର ସହିତ ଏଇ ଯେଉଁ ନ୍ୟାୟିକ ପ୍ରକ୍ରିୟା ଅଛି ଆର ପ୍ରମାଣକୁ ତଥ୍ୟକୁ ଆଇନଗତ ଭାବରେ ଲଢ଼େଇ ଲଢ଼ନ୍ତୁ,
ଆମର ଦାୟିତ୍ୱ ହେଉଛି ଏ ପ୍ରସଙ୍ଗକୁ ଲୋକଙ୍କ ପାଖରେ ଡିବେଟ୍କୁ ନେବା, ସରକାରଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ନିଶ୍ଚିତ ଭାବରେ ଯେଉଁଟା ଯାହାର ଅଧିକାର ସେ ଅଧିକାରର ହତ୍ୟା ହେବା ଉଚିତ ନୁହେଁ। ନିଶ୍ଚିତ ଭାବରେ ଆମେ ତାକୁ ଲୋକମାନଙ୍କ ଆଗରେ ଉପସ୍ଥାପିତ କରାଇବା ପାଇଁ ଚେଷ୍ଟା କରିବୁ। ନୟାଗଡ଼ରୁ ରୋହନ ବାବୁ ନମସ୍କାର। ନମସ୍କାର ରୋହନ ବାବୁ, ଆଗ ପ୍ରଥମେ ତ ଜଣେଇ ଶାରଦୀୟ ଅଭିନନ୍ଦନ ଅଗଷ୍ଟ ତଥା ଅଗଷ୍ଟ ଟିମ୍କୁ। ଧନ୍ୟବାଦ ଧନ୍ୟବାଦ। କାହିଁକି ନା ସରକାର ନାରୀକୁ ସମ୍ମାନ ଦେଉଛନ୍ତି ବୋଲି ଡିଣ୍ଡିଓ ପିଟୁଥିବା ବେଳେ ଅଗଷ୍ଟ ପ୍ରଥମ ସେଇ ଚ୍ୟାନେଲ ଯିଏକି ଫଲୋ ଅପ୍ ନ୍ୟୁଜ୍ କଲା, ହରର ପରିର ପ୍ରତିଟି ଘଟଣାକୁ ସାମ୍ନାକୁ ଆଣିଲା। ସେ ନ୍ୟାୟ ପାଇବ କି ନ ପାଇବ, ସରକାର ଚାହିଁବେ ନ୍ୟାୟ ପାଇବ, ସରକାର ନ ଚାହିଁବେ ଫାଇଲ ତଳେ ଲୁଚିଯିବ। କିନ୍ତୁ ଅର୍ଗସ ତାର ଗଣମାଧ୍ୟମ ହିସାବରେ ଯୋଉ କାମଟି କଲା ତାହା ଅତି ପ୍ରଶଂସନୀୟ, ଅତି ଉଚ୍ଚକୋଟୀର କାମ ବୋଲି ମୁଁ ଭାବୁଛି। ଆଉ ଏମିତିର ଦୁର୍ନୀତିର ଫର୍ଦ୍ଦ ଲମ୍ବା ଅଛି, ପରବର୍ତ୍ତୀ ସମୟରେ ଆମକୁ ଯୋଉ ସୁଯୋଗ ଆପଣ ଦେଇଛନ୍ତି ଆମେ ସେଇ ସୁଯୋଗର ସଦୁପଚାର କରିବୁ, ଆପଣଙ୍କୁ ନିଶ୍ଚୟ ଭାବରେ ଜଣାଇବୁ। ତ ଶାରଦୀୟ ପୂଜା ଯେହେତୁ ଅଛି, ଶାରଦୀୟ ଅଭିନନ୍ଦନ ଆପଣମାନଙ୍କୁ ଜଣାଉଛି, ଆପଣମାନେ ଏଇଭଳି ଭାବରେ ନିର୍ଭୀକତାର ସହିତ ସମ୍ବାଦ ପରିବେଷଣ କରନ୍ତୁ। ରୋହନ ରୋହନ ବାବୁ ଆପଣ ନିଶ୍ଚିତ ରହନ୍ତୁ, ପରିକୁ ନ୍ୟାୟ ପାଇଁ ସରକାର ପ୍ରଶାସନ କରିବ ନ କରିବ ସିଏ ତ ପରର କଥା, କିନ୍ତୁ ପରି ପ୍ରତି ଅନ୍ୟାୟ ହେଇଛି। ରୋହନ ବାବୁ ଆପଣ ପ୍ରସଙ୍ଗ ଉଠାଇଲେ, ତେଣୁ ମୁଁ କହୁଛି ଓଡ଼ିଶାର ପୋଲିସ ମହାନିର୍ଦ୍ଦେଶକ ମହୋଦୟ, ନୟାଗଡ଼ ଜିଲ୍ଲାର ଏସ୍ପି ମହୋଦୟ, ଆପଣ ବହୁତ ପରିଯାତ୍ରା କରିଛନ୍ତି। ଛୋଟ ଝିଅକୁ ସୁରକ୍ଷା ଦେବା ପାଇଁ ଆପଣ ପରିଯାତ୍ରା କଲେ, ଯେତେବେଳେ ପରି ହତ୍ୟାର ଶିକାର ହେଇଛି, ଇଏ ସିଦ୍ଧ ପ୍ରମାଣିତ ଯେ ପରିକୁ ହତ୍ୟା କରାଯାଇଛି, ଫିଙ୍ଗି ଦିଆଯାଇଛି। ଯିଏ ଅଭିଯୋଗ କରୁଛି ତାର ବାପା ମା, ତାକୁ ଥାନାରେ ଡାକି ଧମକା ଯାଉଛି। ପରବର୍ତ୍ତୀ ସମୟରେ ପରିର ବାପାକୁ ମାଡ଼ପିଟ ହେଉଛି। ଇଏ ପୋଲିସ ମହାନିର୍ଦ୍ଦେଶକ ମହୋଦୟ, ଆପଣଙ୍କର ପରିଯାତ୍ରା କୁଆଡ଼େ ଗଲା? ନୟାଗଡ଼ର ଏସ୍ପି ମହୋଦୟ, ଆପଣ ଯେଉଁ ବଡ଼ ବଡ଼ ଘୋଷଣା କରିଥିଲେ ପରିକୁ ସୁରକ୍ଷା ଦେବାର, ସେ ପ୍ରତିଶ୍ରୁତି କୁଆଡ଼େ ଗଲା? ରାଜନୈତିକ ନେତା କ'ଣ କଲେ ନ କଲେ ସିଏ ତ ପରର କଥା, ପ୍ରଶାସନିକ ଅଧିକାରୀ ଭାବରେ ଆପଣଙ୍କର ପ୍ରଥମ ଦାୟିତ୍ୱ ବିଷୟକୁ ତଦନ୍ତ କରିକି ତଦନ୍ତକୁ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ନେବା। ଯଦି ଏଥିରେ କିଏ ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡର ବ୍ୟବସ୍ଥା କରିବା, ଇଏ ବ୍ୟବସ୍ଥା ଆପଣଙ୍କୁ ଅଧିକାର ଦେଇଛି। ଆପଣ ଯେଉଁ ପୋଷାକ ପିନ୍ଧିଛନ୍ତି, ଇଏ ପୋଷାକର ଶକ୍ତି ଏ ରାଜ୍ୟର ଜନସାଧାରଣଙ୍କର ଟିକସର ପଇସାରୁ ଆସୁଛି। ପରିଯାତ୍ରା କରନ୍ତୁ ଠିକ୍ ଅଛି, ପରିଯାତ୍ରା କରିବା ଆପଣଙ୍କର ପ୍ରାଥମିକ ଦାୟିତ୍ୱ ନୁହେଁ, ଆପଣଙ୍କର ପ୍ରାଥମିକ ଦାୟିତ୍ୱ ପରି ଭଳିଆ ପିଲାମାନଙ୍କୁ ଯିଏ ଅତ୍ୟାଚାର କରିବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା। ମହାନିର୍ଦ୍ଦେଶକ ମହୋଦୟ ଅଭୟ ବାବୁ, ଆପଣ ଯଦି ଶୁଣୁଛନ୍ତି ଥରେ ନଜର ପକାନ୍ତୁ, କିଏ ପିଟିଲା ପରିର ବାପାକୁ? କେଉଁ ଥାନା ଅଧିକାରୀ ପରିର ବାପାକୁ ମାଆକୁ ଥାନାରେ ରଖିକି କେସ୍କୁ ରଫା ଦଫା କରିବା ପାଇଁ ଧମକ ଦେଲା? ମୁଁ ଏ ଶବ୍ଦ ମୋ ପାଟିରୁ କହୁନାହିଁ, ଇଏ ପରିର ମାଆର କୋହଭରା ଶବ୍ଦ ଯିଏ ଅର୍ଗସ ବୁମ୍ ଆଗରେ କହିଛି। ଯଦି ଜଣେ ମହିଳା ତାର ଝିଅର ହତ୍ୟା ପରେ ନ୍ୟାୟ ମାଗୁଛି, ତାକୁ ନ୍ୟାୟ ଦେବା ପାଇଁ ତଦନ୍ତ କରିକି ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ନେବା ପାଇଁ ଆପଣଙ୍କ ହାତକୁ କିଏ ବାନ୍ଧିଛି? ତେଣୁ ଯେଉଁ ଦର୍ଶକ ବନ୍ଧୁ ପ୍ରଶ୍ନ ଉଠାଉଥିଲେ, ତାଙ୍କର ସନ୍ଦେହ ହେଉଛି ଆମେ ତ ଛୋଟିଆ ଉଦ୍ୟମ କଲୁ ଦେଖେଇବା ପାଇଁ, ସେଇଥିପାଇଁ ମୁଁ ବାରମ୍ବାର କହୁଛି ଆମେ ବରାଦି ଗଣମାଧ୍ୟମ ନୁହେଁ, ଆମେ ଲୋକଙ୍କ ସମସ୍ୟାକୁ ଉଠାଇବୁ। ବନ୍ଧୁ ଆପଣଙ୍କୁ ମୁଁ ସ୍ପଷ୍ଟ କରୁଛି, ଆମର ଉଦ୍ୟମ ଶେଷ ହେଇନାହିଁ। ଏଇ ଦଶହରା ସରିବା ପୂର୍ବରୁ ଆମେ ପରିର ପ୍ରସଙ୍ଗକୁ ଆଉ ଥରେ ମା ଦୁର୍ଗାଙ୍କ ସହିତ ଯୋଡ଼ି ଦେଖାଇବା ପାଇଁ ଯୋଜନା ତିଆରି କରିଛୁ। ପରିର ପରିବାରରେ ଠିଆ ହେବୁ,
ପରୀର ହତ୍ୟାର ପୃଷ୍ଠଭୂମି ଯେଉଁ ଯେଉଁ ଲୋକଙ୍କର ନାଁ ପରିବାର କହୁଛି, ଯିଏ ପରୀର ବାପାକୁ ବାଡ଼େଇକି ମୁଣ୍ଡ ଫଟେଇ ଦେଇଛି ସେ କିଏ, ତାର ପ୍ରସଙ୍ଗକୁ ପରୀର ଘର ଆଗରୁ ଠିଆ ହୋଇକି ଆଉ ଥରେ ଦେଖେଇବୁ। ହଁ, ଆମକୁ ବି ଧମକି ଆସୁଛି, ଆମକୁ ବି ଫୋନ୍ ଆସୁଛି, କେହି ତ ଦେଖାଉନାହାନ୍ତି, ତମେ କାହିଁ ଦେଖାଉଛ। ଯେଉଁମାନେ ଆମକୁ ଧମକି ଦେଉଛନ୍ତି ସେମାନଙ୍କୁ ମୁଁ କହି ରଖିବା ପାଇଁ ଚାହୁଁଛି, ଆମେ କମ୍ପ୍ରମାଇଜ୍ କରିବା ଗଣମାଧ୍ୟମ ନୁହେଁ। ପ୍ରଭାବଶାଳୀ ଲୋକମାନଙ୍କର ଛତ୍ର ଚାୟା ତଳେ ରହିକି ଯଦି ପରୀକୁ ହତ୍ୟା କରାଯାଇପାରେ, ଯଦି ପରୀର ବାପାକୁ ବାଡ଼ାଯାଇପାରେ, ଯଦି ପରୀର ମା ଆମ ବୁମ୍ ଆଗରେ କାନ୍ଦୁଛି, ତାଙ୍କର ପ୍ରସଙ୍ଗକୁ ଲୋକମାନଙ୍କ ଆଗରେ ବିତର୍କିତ କରିବା। ଆଉ ଅଭୟ ମହୋଦୟ, ଆପଣଙ୍କ ପାଖରେ ମଧ୍ୟ ଜୋରଦାର ଉଠାଇବା, ଇଏ ଆମର ଦାୟିତ୍ୱ, ଆପଣଙ୍କର ନୈତିକ ଦାୟିତ୍ୱ ପରୀକୁ ନ୍ୟାୟ ଦେବାର। ଆପଣଙ୍କର ହାତ କାହିଁକି ବନ୍ଧା ହୋଇଛି ଅଭୟ ମହୋଦୟ? ତାର ଉତ୍ତର ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆମେ ପରୀର ପ୍ରସଙ୍ଗରେ ଆପଣଙ୍କ ଅଫିସ ଆଗରେ ଠିଆ ହେବୁ, ଆପଣଙ୍କୁ ପ୍ରତିକ୍ରିୟା ଦେବା ପାଇଁ ବାଧ୍ୟ କରିବୁ। ଅଭୟ ମହୋଦୟ, ଆପଣ ଓଡ଼ିଶାର ପୋଲିସ ମହାନିର୍ଦ୍ଦେଶକ, ପରୀକୁ ନ୍ୟାୟ ମିଳୁନାହିଁ। ଆପଣଙ୍କ ଥାନା ବାବୁ ପରୀର ବାପା ମାଆକୁ ଥାନାରେ ବସେଇକି ଧମକ ଦେଉଛନ୍ତି, ଇଏ ଆମର ଭର୍ସନ୍ ନୁହେଁ, ପରୀର ମାଆର ଆଉ ବାପାର ଭର୍ସନ୍। ଆପଣ ଆଉ ଥରେ ସେଇ ପ୍ରସଙ୍ଗକୁ ଥରେ ଶୁଣିଦିଅନ୍ତୁ, ତାଙ୍କ ବାଇଟକୁ ଆପଣ ତଦନ୍ତ କରିକି କହିଦିଅନ୍ତୁ, ପରୀର ହତ୍ୟା ହୋଇନାହିଁ, ପରୀର ବାପାକୁ ମାଡ଼ ହୋଇନାହିଁ, ଇଏ ଭୁଲ ପ୍ରସଙ୍ଗ। ଏ ଅଧିକାର ତ ଆପଣଙ୍କ ପାଖରେ ଅଛି, କୋର୍ଟରେ ଆପଣ ପ୍ରମାଣ ଉପସ୍ଥାପିତ କରିବେ, କିନ୍ତୁ ପରୀର ପ୍ରସଙ୍ଗରେ ଆପଣ ହାତ ବାନ୍ଧି ବସିପାରିବେ ନାହିଁ। ଏ ଦାୟିତ୍ୱ ଗଣମାଧ୍ୟମ ଭାବରେ ଆମେ ଆଉ ଥରେ ଦେଖାଇବୁ, ଅଭୟ ମହୋଦୟ ଆପଣଙ୍କ ଅଫିସ ଆଗରେ ଠିଆ ହେବୁ। ଆମର ଫେସବୁକ୍ ମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ଯେଉଁମାନେ ଯୋଡ଼ି ହୋଇଛନ୍ତି, ମୋର ସହଯୋଗୀ ମାଧୁରୀ ଅଛନ୍ତି। ମାଧୁରୀ, ଆମର ଦର୍ଶକମାନଙ୍କର କ'ଣ ରହିଛି ଆଜି ପ୍ରତିକ୍ରିୟା, କୁହ। ନିହାତି ଭାବେ ଅନେକ ଦର୍ଶକ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ମୁଁ କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା କହିବାକୁ ଚାହିଁବି, ଯେହେତୁ ଆମେ ଉତ୍ତରଦାୟୀ ଏଭଳି ଏକ କାର୍ଯ୍ୟକ୍ରମ ଯାହାକି ଯେଉଁ କାର୍ଯ୍ୟକ୍ରମକୁ ଅନେକ ଲୋକ ପସନ୍ଦ କରୁଛନ୍ତି, ଅନେକ ଲୋକ ନାପସନ୍ଦ ମଧ୍ୟ କରୁଛନ୍ତି, କିନ୍ତୁ ଏସବୁ ଭିତରେ ଆମେ ଆପଣଙ୍କ ନିକଟରେ ଉତ୍ତରଦାୟୀ ଉପସ୍ଥାପନ କରାଯାଉଛି। ଏବଂ ମୁଁ ମଧ୍ୟ ଆସିବାକୁ ଚାହିଁବି, ଫେସବୁକ୍ରେ ଅନେକ ଦର୍ଶକ ଆମ ସହିତ ଯୋଡ଼ି ରହିଛନ୍ତି, ତାଙ୍କର ମଧ୍ୟ ମତାମତ ରଖିଛନ୍ତି, ତାଙ୍କର କିଛି ଅଭିଯୋଗ ମଧ୍ୟ ଜଣାଇଛନ୍ତି। ସୁଶାନ୍ତ ପାତ୍ର ଆମ ସହିତ ଯୋଡ଼ି ରହିଛନ୍ତି, ତା ସହିତ କିରୋଦ କୁମାର ପଣ୍ଡା ରହିଛନ୍ତି। ସାର୍, ଭେରି ଭେରି ଗୁଡ୍ ପ୍ରୋଗ୍ରାମ, appreciated by everybody, government should take follow up action after looking every matter in this program, we salute you, your presentation keep on. ତା ସହିତ ସୁଶାନ୍ତ ପାତ୍ର ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି, ବର୍ତ୍ତମାନ ସରକାର ଅପାରଗତା ପାଇଁ ସେ ଚାହୁଁନାହାନ୍ତି ଗରିବମାନେ ତାଙ୍କ ହକ୍ ବିଷୟରେ ଅବଗତ ହୁଅନ୍ତୁ। ଆଉ ଜଣେ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି, ସଞ୍ଜୀବ ମହାନ୍ତି, ଗୁଡ୍ ଇଭିନିଂ ସେ ଜଣାଇଛନ୍ତି। ଏବଂ ସୁଧୀର ରଞ୍ଜନ ଦାସ ରହିଛନ୍ତି, ସରକାରଙ୍କର ଚରମ ଅବହେଳା ଚିରାଚରିତ ଅଭ୍ୟାସରେ ପରିଣତ ହୋଇଗଲାଣି, ଗାଦି ଛାଡ଼ ଆନ୍ଦୋଳନର ସମୟ, ଓଡ଼ିଶାବାସୀ କବାଟରେ ଠକ୍ ଠକ୍। ଅଶୋକ ମହାନ୍ତିଙ୍କ କମେଣ୍ଟ ଅଛି, ୟୁ ଆର୍ ଏ ପେଡ୍ ଜର୍ନାଲିଷ୍ଟ। ଆଜ୍ଞା, ତା ସହିତ ବିଲକୁଲ ବିଲକୁଲ, ମୁଁ ପୁରା ସମାଲୋଚନାକୁ ସହିବା ପାଇଁ, ସମାଲୋଚନାକୁ ଶୁଣିବା ପାଇଁ ମୋ ପାଖରେ ପୁରା ଧୈର୍ଯ୍ୟ ଅଛି। ଅଶୋକ ବାବୁ, 25 ବର୍ଷ ଧରିକି ସାମ୍ବାଦିକତା କରୁଛି, 25 ବର୍ଷ ଭିତରେ ଓଡ଼ିଶାର ବ୍ଲକ ବ୍ଲକ ବୁଲିଛି, ଭୁବନେଶ୍ୱରର ନ୍ୟୁଜ୍ ରୁମ୍ରେ ବସିକି ସାମ୍ବାଦିକତା ମୁଁ କରିନି, ଓଡ଼ିଶାର ଗାଁ ଗଣ୍ଡାକୁ ଯାଇଛି, ଗାଁ ଗଣ୍ଡାର ଲୋକଙ୍କର ଦୁଃଖକୁ ଲେଖିବା ପାଇଁ ମୁଁ ଚେଷ୍ଟା କରିଛି। ଆପଣଙ୍କୁ ପୁରା ଗଣତନ୍ତ୍ରରେ ଅଧିକାର ଅଛି ମୋତେ ପେଡ୍ ଜର୍ନାଲିଷ୍ଟ କରିବା କହିବା ପାଇଁ, କିନ୍ତୁ ମୁଁ ଓଡ଼ିଶାର ଜନସାଧାରଣମାନଙ୍କ ପାଖରେ ମୁଁ ପ୍ରତିବଦ୍ଧ, ଲୋକଙ୍କ ସମସ୍ୟା ଦେଖେଇବି ନିଶ୍ଚିତ ଭାବରେ। କିଛି ଲୋକଙ୍କୁ ଏଇଟା ପୀଡ଼ା ଦେବ, ପୀଡ଼ା ଏଇଥିପାଇଁ ଦେବ, ଯଦି ପରୀର ହତ୍ୟାକାରୀର ମୁଖା ଖୋଲିବା ପାଇଁ ଅନ୍ୟମାନଙ୍କୁ ଡର ଲାଗୁଛି, ପରୀର ହତ୍ୟାକାରୀ ପଛରେ ତା ପରିବାର ଯଦି କହୁଛି ବଡ଼ ଲୋକଙ୍କର ହାତ ଅଛି, ନା ନେଉଛନ୍ତି, ଏଇ ଲୋକର ହାତ ଅଛି, ଇଏ ଲୋକ ହେଉଛି ଗାଁର ଲୋକ ମୋ ଝିଅକୁ ମାରିଛି,
ତାଙ୍କୁ ଯଦି ଆମେ ଦେଖେଇ ପାରିବୁ ନାହିଁ, ତାକୁ ଯଦି ଦେଖେଇବା ହେଉଛି ପେଡ଼୍ ଜର୍ନାଲିଷ୍ଟ, ମୋତେ ଆପତ୍ତି ନାହିଁ। ମୋତେ ଯେଉଁ ଫୋନ୍ କଲ୍ ଆସିଲା ପବ୍ଲିକ୍ରେ ଯେ ଆପଣ ଏ ପ୍ରସଙ୍ଗକୁ ଉଠେଇଲେ, ଫଳ ହେବ ନ ହେବ ଆମକୁ ଜଣା ନାହିଁ, ଆପଣ ନିର୍ଭୀକତାର ସହିତ ସାମ୍ବାଦିକତା କରୁଛନ୍ତି। ଅଶୋକ ବାବୁ, ଆପଣ ଯେଉଁଠି ଥାଆନ୍ତୁ, କ'ଣ ପରୀକ୍ଷା ନେବାକୁ ଚାହୁଁଛନ୍ତି କିଏ ବି ନେଇପାରେ। ମୋ ନାଁରେ କ'ଣ ବି ଅଭିଯୋଗ ଆସୁ, ମୁଁ ଗୋଟିଏ ପଇସା ସାମ୍ବାଦିକତା କରିବା ପାଇଁ ନେବାର ଅଭିଯୋଗ ଆଣିକି ଦେଖିଦେଉ, ମୁଁ ପ୍ରତିବଦ୍ଧ ଆପଣମାନଙ୍କର ସମସ୍ୟାକୁ ଦେଖେଇବା ପାଇଁ। କାରଣ ମୁଁ ଗାନ୍ଧୀ, ଗୋପବନ୍ଧୁ ଆଉ ପଣ୍ଡିତ ଦୀନଦୟାଲଙ୍କ ବିଚାରରେ ବିଶ୍ୱାସ କରେ, ଆଉ ମୁଁ ମୋର ସଂସ୍ଥା ଆମର ବ୍ୟବସ୍ଥା ଲୋକମାନଙ୍କ ସହି ପାଇଁ ଲୋକମାନଙ୍କ ପାଇଁ ପ୍ରତିବଦ୍ଧ। ଅଶୋକ ବାବୁ ମୋତେ ସମାଲୋଚନା କରନ୍ତୁ, ମୋର ଚିନ୍ତା ନାହିଁ, ଗଣତନ୍ତ୍ରରେ ସମାଲୋଚନା ଅଙ୍ଗ। ଆପଣମାନେ ଯଦି ଉଚିତ ଭାବୁଛନ୍ତି ଅର୍ଗସ୍ ଏଇ ସାମ୍ବାଦିକତା କରୁଛି, ଯେଉଁମାନେ ପେଡ଼୍ ବ୍ୟବସ୍ଥା କରୁଛନ୍ତି ତାକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ବି ଆସନ୍ତୁ, ଅଶୋକ ବାବୁଙ୍କୁ ସମାଲୋଚନା କରନ୍ତୁ। ଗଣତନ୍ତ୍ରରେ ଯେତେବେଳେ ବାଦ ବିବାଦ ହେବ ସେତେବେଳେ ସତ୍ୟ ବାହାରିବ। କିଏ ପେଡ଼୍ ଜର୍ନାଲିଜିମ୍ କରୁଛି, କିଏ ପଇସା ନେଇକି ଷ୍ଟୋରିକୁ ବନ୍ଦ କରୁଛି, ତାର ବିତର୍କ ହେବା ଦରକାର। ଆଉ ଅର୍ଗସ୍ର 2 ବର୍ଷର ଯାତ୍ରାରେ ଯାହାକୁ କେହି ଉଠେଇନି, ତାକୁ ଉଠେଇବାର ସାହସ ଅର୍ଗସ୍ ପାଖରେ ଅଛି। ଏଥିପାଇଁ ଆମେ ପ୍ରତିବଦ୍ଧ, ଦେଖେଇବୁ, ସମାଲୋଚନାକୁ ଚିନ୍ତା ନାହିଁ ଅଶୋକ ବାବୁ। ଦର୍ଶକ ବନ୍ଧୁ, ସମୟ ତ ଶେଷ ହେଲାଣି, ଆଜି କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ ପଡ଼ିବ। ପୁଣି ଆଗାମୀ ଥର ମୁଁ ଯୋଡ଼ି ହେବି ଆପଣମାନଙ୍କ ସହିତ, ମାତ୍ର ଏହି ଯୋଡ଼ି ହେବାଟା ପ୍ରତୀକାତ୍ମକ। ଅର୍ଗସ୍ 365 ଦିନ 24 ଘଣ୍ଟା ଆପଣଙ୍କ ସାଙ୍ଗରେ ଅଛି। ଶାରଦୀୟ ଅଭିନନ୍ଦନ ସହିତ ଆପଣଙ୍କଠୁ ବିଦାୟ ନେଉଛି। ନମସ୍କାର, ଧନ୍ୟବାଦ।